ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ୍କୁ। ତ ଆଜିଠୁ ଆମର MS ୱାର୍ଡ, ମାଇକ୍ରୋସଫ୍ଟ ଅଫିସର MS ୱାର୍ଡ ଯେଉଁ ସଫ୍ଟୱେର୍ ରହୁଛି, ତ ତା'ର ଷ୍ଟାର୍ଟିଂ ହେଲା ଆଜି ପ୍ରଥମ ଏପିସୋଡ। ତ ଆଜି ମୁଁ ପ୍ରଥମ ଏପିସୋଡ଼ରେ ଆପଣଙ୍କର ହୋମ୍ ଟ୍ୟାବ୍ ଆଉ ଫାଇଲ୍ ଟ୍ୟାବ୍ ବିଷୟରେ କହିଦେବି। ତ ଏଇଟା ଆମେ ଏପିସୋଡ୍ ବାଇ ଏପିସୋଡ୍ ବନାହବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆମେ ସ୍କୁଲରେ ପଢ଼ୁଛେ, କଲେଜରେ ପଢ଼ୁଛେ, କିମ୍ବା ଫ୍ୟୁଚର୍ରେ ଆମେ ଜବ୍ କରିବା, ଯେଉଁଠି ବି ଯିବା, ଆମେ ଏତିକି ମନେ ରଖନ୍ତୁ, ଆମେ ଯେଉଁଠି ବି ଜବ୍ କରିବା, ମାନେ ଯେଉଁଭଳିଆ ମାନେ ଖଟିବା କାମ ଇଏ ଛାଡ଼ିକି ଅଫିସିଆଲି ଯଦି ଆମେ କିଛି କାମ କଲେ, କିମ୍ବା କିଛି ବାହାରେ କାମ କରୁଛେ, ଆମକୁ କମ୍ପ୍ୟୁଟର ଯଦି କିଛି ରିପୋର୍ଟସ୍ ବନେଇବାକୁ ପଡ଼ୁଛି, ତାହେଲେ ଆମକୁ ମାଇକ୍ରୋସଫ୍ଟ ଅଫିସ୍ ଯେଉଁ ପାୱାର ପଏଣ୍ଟ ରହିଲା, ଏକ୍ସେଲ୍ ରହିଲା, ଆଉ MS ୱାର୍ଡ ରହିଲା, ଆଦରେ ଏକ୍ସପର୍ଟ ହେବାକୁ ପଡ଼ିବ। ଏକ୍ସପର୍ଟ ନହେଲେ ବି ସିମ୍ପଲ ଯେଉଁ ବେସିକ୍ ଲେବଲ୍ରେ ଆମକୁ ଏକ୍ସପର୍ଟ ଥିବାର ଅଛି, ଯେଉଁଟାକି କିଛି ବି ରିପୋର୍ଟ ବନେଇବା ପାଇଁ, କିଛି ବି ପ୍ରୋଜେକ୍ଟ ବନେଇବା ପାଇଁ, କିଛି ବି ଡକ୍ୟୁମେଣ୍ଟସ୍ ବନେଇବା ପାଇଁ, କିଛି ବି ଜିନିଷ କରିବା ପାଇଁ ଆମକୁ ଏଇ ମାଇକ୍ରୋସଫ୍ଟ ଅଫିସ୍ ଦରକାର ପଡ଼ିବ। ତ ଆଜିର ଭିଡ଼ିଓରେ ମୋ ପ୍ରଥମ ଏପିସୋଡ୍, ଏଇଟାରେ ମୁଁ ଆପଣଙ୍କୁ ମାଇକ୍ରୋସଫ୍ଟ ୱାର୍ଡର ପ୍ରଥମ ଆମେ ଷ୍ଟାର୍ଟ ହେଲା ଆଜି। ତ ହଁ, ଆଉ ଗୋଟେ କଥା କି, ଯଦି ଆପଣ ଏକ୍ସେଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏକ୍ସେଲ୍ରୁ ବି ମୁଁ ପୁରା ଏପିସୋଡ୍ ବନେଇଛି ବେସିକ୍ ଲେବଲ୍ରେ, ଯାହା ବି ଡାଟା ଏଣ୍ଟ୍ରି କରିବା ପାଇଁ, ଯେତିକି ବି ଏକ୍ସେଲ୍ ଜାଣିବା କଥା, ତା ଉପରେ 17 ଏପିସୋଡ୍ ଆଉ ଫୁଲ୍ ଗୋଟେ କୋର୍ସ ବି ଗୋଟେ ଭିଡ଼ିଓ ବନେଇଛି। ତ ଆପଣ ଆମର ଚ୍ୟାନେଲ୍ ଭିତରକୁ ଯାଇକି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଯାଇକି ଆପଣ ଏଇ ପ୍ଲେ ଲିଷ୍ଟ ଭିତରକୁ ଆସନ୍ତୁ, ପ୍ଲେ ଲିଷ୍ଟରେ ଆସିକି ଆପଣ ପାଇଯିବେ ସେ ଭିଡ଼ିଓ। ଦେଖନ୍ତୁ ଏଇଠି ଏକ୍ସେଲ୍ର ଯେଉଁ ଭିଡ଼ିଓ ରହୁଛି, ଏ ଏକ୍ସେଲ୍ ଭିଡ଼ିଓ ଦେଖି ବି ଜାଣିପାରିବେ। ଆଉ ପାୱାର ପଏଣ୍ଟ ବିଷୟରେ ବି ଯଦି ଆପଣ ଶିଖିବା ପାଇଁ ଚାହିଁବେ, ତ ପାୱାର ପଏଣ୍ଟରେ ଫୁଲ୍ ଟ୍ୟୁଟୋରିଆଲ୍, ତା ସାଙ୍ଗରେ ଦୁଇଟା ପ୍ରୋଜେକ୍ଟ ବି ଆପଣମାନଙ୍କୁ ମୁଁ ଦେଇଦେଇଛି, କେମିତି କ'ଣ କରିବେ ପାୱାର ପଏଣ୍ଟରେ, କିଛି ବି ପ୍ରୋଗ୍ରାମ ଆସିଲେ, କିଛି ବି ଜିନିଷ ଆସିଲେ, ତ ଏଇଟା ବି ଆପଣ ପାୱାର ପଏଣ୍ଟ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣ 5 ଭିଡ଼ିଓ ଅଛି ପାୱାର ପଏଣ୍ଟ ଉପରେ, ଫୁଲ୍ ଟ୍ୟୁଟୋରିଆଲ୍ ପାୱାର ପଏଣ୍ଟର କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ଅଛି, ତ ଆପଣ ସେଇଟା ଦେଖିକି ବି ଟୋଟାଲି ପାୱାର ପଏଣ୍ଟ ଶିଖିପାରିବେ। ହଁ, ଆହୁରି ଏଇଠି ବହୁତ ସାରା ଭିଡ଼ିଓ ଅଛି, କମ୍ପ୍ୟୁଟର ଉପରେ ବି ବେସିକ୍ ନଲେଜ୍ ଅଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ଉପରେ ଶିଖିବା ପାଇଁ ଚାହୁଁଛନ୍ତି, ବେସିକ୍ ନଲେଜ୍ କମ୍ପ୍ୟୁଟର ବିଷୟରେ ଜାଣିଥିବାର ଅଛି, ହାଇ ଲେବଲ୍ ନ ହଉ, ଆମେ କମ୍ପ୍ୟୁଟର ୟୁଜ୍ କରିବା ସିମ୍ପଲ୍ ଲେବଲ୍ରେ ଜାଣିଥିବାର ଅଛି, ତ ସେଇଗୁଡ଼ା ବି ଆପଣ ଏଇଠି ଆପଣ ଦେଖିକି ସେ ଭିଡ଼ିଓ ବି କମ୍ପ୍ୟୁଟର ବିଷୟରେ ପୁରା ବେସିକ୍ ନଲେଜ୍ ପାଇଯିବେ। ତ ଆପଣ ଟେକ୍ନିକାଲ ଅସୀମ ଭିତରକୁ ଯେତେବେଳେ ବି ଆସିବେ ନା, ତ ଆପଣ ବହୁତ କିଛି ଶିଖିଯିବେ, ଆଉ ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିବେ, କେଉଁ ଭିଡ଼ିଓ ଆପଣଙ୍କର କ୍ଷତି ହେବନି, ଯେଉଁ ଭିଡ଼ିଓ ବି ଦେଖିବେ ଆପଣ ନିଶ୍ଚୟ ଉପକାର କେଉଁ ଜାଗାରେ ନା କେଉଁ ଜାଗାରେ ଆସିବ। ତ ସବୁ ଏପିସୋଡ୍କୁ ଦେଖିବେ, କିଛି ଭିଡ଼ିଓ ଅଧାରୁ ସ୍କିପ୍ କରିବେନି, ଯେଉଁ ବି ଭିଡ଼ିଓ ଦେଖିବେ, ଯେଉଁ ବି ଏପିସୋଡ୍ ଦେଖିବେ, ଫୁଲ୍ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ କିଛି ଶିଖିପାରିବେ। ଯଦି ଅଧାରୁ ସ୍କିପ୍ କରିବେ, କାଟି କାଟି ଦେଖିଦେବେ, ତ ଆପଣ କିଛି ଶିଖିପାରିବେନି। ତ ମୋର ଚେଷ୍ଟା ରହିବ, ଗୋଟେ ବି ମେନୁ ଛାଡ଼ିବିନି, ଆପଣ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ କହିବାକୁ ଚେଷ୍ଟା କରିବେ। ଭିଡ଼ିଓ ଲମ୍ବା ହଉ ପଛକେ, ଗୋଟାଏ ଭିଡ଼ିଓ ଦେଖିବେ, ଭଲ ଭାବରେ ଶିଖିଯିବେ, ଯେମିତିକି ଆପଣଙ୍କୁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖିବାକୁ ଯେମିତି ଆସିବନି। ତ ଆଉ କ'ଣ ପାଇଁ ଡେରି କରିବା, ଚାଲନ୍ତୁ କମ୍ପ୍ୟୁଟର, ଏମିତି ବହୁତ କିଛି ଜିନିଷ ମୁଁ ଆପଣଙ୍କୁ କହିସାରିଲିଣି। ତ ତା ପୂର୍ବରୁ ଆପଣଙ୍କୁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, କିଛି ନା ଯାହା ବି ଭିଡ଼ିଓ ଦେଖିବେ ଆପଣଙ୍କର ହେଲ୍ପରେ ଆସିବ, କେଉଁ ଭିଡ଼ିଓରେ ଆପଣ କ୍ଷତି ହେବନି। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଓକେ ଭଲ ଲାଗିବ ଯଦି, ତ ମୁଁ ପ୍ରଥମରୁ କହିଦେଉଛି। ତ ଚାଲନ୍ତୁ ଭିଡ଼ିଓ ଭିତରକୁ, ଭିଡ଼ିଓ ଦେଖିବା ଆମେ ଶିଖିବା, ଭିଡ଼ିଓ ଭିତରୁ କ'ଣ କମ୍ପ୍ୟୁଟର, ହଁ ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ କମ୍ପ୍ୟୁଟର ଭିତରୁ ଯିବି, ତ କମ୍ପ୍ୟୁଟର ଭିତରକୁ ଆପଣ ବି ପ୍ରବେଶ କରିବେ। ତ ଚାଲନ୍ତୁ କମ୍ପ୍ୟୁଟର ଭିତରକୁ ଆମେ MS ୱାର୍ଡ ଷ୍ଟାର୍ଟ କରିବା, ଓକେ। ତ ଆମେ ଡେସ୍କଟପ୍ ଉପରେ ପଳାଇ ଆସିଲେ, କମ୍ପ୍ୟୁଟର ସିଟ୍କୁ ପଳାଇ ଆସିଲେ, ସିମ୍ପଲ। ତେବେ ଆମେ MS ୱାର୍ଡ ଭିତରେ ଯିବା, ତ କେମିତି ଯିବା, ନର୍ମାଲି ମାଉସ୍ରେ ରାଇଟ୍ କ୍ଲିକ୍ କରିକି ଆମେ ଏଇଠି ନ୍ୟୁ ଅପ୍ସନ୍ ଉପରେ କ୍ଲିକ୍ କରିକି ଆମେ ଯାଇପାରିବା MS ୱାର୍ଡ ଭିତରକୁ, ନହେଲେ ଏଇ ଡାଇରେକ୍ଟ କ୍ଲିକ୍ କରିକି ଆମେ ଡାଇରେକ୍ଟ ନୂଆ ଫୋଲ୍ଡର ଖୋଲି ଯାଇପାରିବେ। ନହେଲେ ଆଉ ଗୋଟେ ହେଉଛି ଇଏ କି ଆପଣ ଏଇଠି ୱିଣ୍ଡୋ ଅର୍ ଆର୍ ମାରନ୍ତୁ, ହେଲା। ତ ଏଇଟା ହେଉଛି ରନ୍ କମାଣ୍ଡ ପାଇଁ ଆମର ହେଉଛି ଅପ୍ସନ୍ଟା, ଏଠି ଆପଣ ଟାଇପ୍ କରନ୍ତୁ ୱିନ୍ ୱାର୍ଡ। ତ ଏଇଟା ୱିନ୍ ୱାର୍ଡ ମାରିଦେଲେ ଆପଣଙ୍କର ପଳାଇ ଆସିବ। ତ ଦେଖନ୍ତୁ ଏଇଠି ନର୍ମାଲି ସ୍ପେସ୍ ରଖିବେନି, ଠିକ୍ ଅଛି, ଏଇଠି ମୁଁ ଯେଉଁ ଲେଖା ହେଇଛି ଏଇଠି WIN ୱିନ୍ WRD ୱାର୍ଡ ଲେଖିକି ଏଣ୍ଟର୍ ମାରିଦିଅନ୍ତୁ, ଓକେ। ଏଣ୍ଟର୍ ମାରିଦେଲେ ଆପଣଙ୍କର ୱାର୍ଡ ଖୋଲିଯିବ। ତ ଏଇଟା ଆପଣ ଏହିପରି ପେଜ୍ ଖୋଲିବ, ସିମ୍ପଲ ଏହିପରି ଦେଖିଲେ ଏଣ୍ଟରପ୍ରାଇଜ୍ ଆସିଲା, କିଛି ନାହିଁ, ଓକେ। ତ ଏବେ ଆମେ ବହୁତ ଭଲ ଭାବରେ ଶିଖିଯିବା ଆଜି MS ୱାର୍ଡ। ତ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଠି ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ବୋଲି, ତ ମୋତେ ଭିଡ଼ିଓ ବନେଇବାକୁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଗୋଟେ ପରେ ଗୋଟେ ଭିଡ଼ିଓ ଆଣିବି, ଆଉ ଇଭିନିଂରେ ବି ସର୍ଟ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଏବେ ଚେଷ୍ଟା ଚାଲିଛି ମୋର ଇଭିନିଂରେ ବି ଗୋଟେ ଗୋଟେ ଯାହା ବି ହଉ 2 ମିନିଟ୍ 3 ମିନିଟ୍ ପାଇଁ ଗୋଟେ ସର୍ଟ ଭିଡ଼ିଓ, ଯେଉଁଟାକି ଟେକ୍ନିକ୍ ଟ୍ରିକ୍ ଉପରେ, ସେ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି, ଓକେ। ତ ଚାଲନ୍ତୁ ଏହିପରି ଆମ ନର୍ମାଲି ଏଣ୍ଟରପ୍ରାଇଜ୍ ଖୋଲିଗଲା, ଖୋଲିଲା ପରେ ଏଇଠି ଦେଖନ୍ତୁ, ଏଇଠି ହୋମ୍ ରହିଲା, ଏଇଠି ନ୍ୟୁ ରହିଲା, ଏଇଠି ଓପେନ୍ ରହିଲା, ଆକାଉଣ୍ଟ ଫିଡ଼ବ୍ୟାକ୍ ଅପ୍ସନ୍। ତ ଅପ୍ସନ୍ ମାନେ ଆମେ ସେଟିଂ ଭିତରେ ସେଟିଂ କରିବା ପାଇଁ କିଛି କରିବା ପାଇଁ, ନେକ୍ସଟ ଏଇଠି ହୋମ୍ ରହିଲା, ନେକ୍ସଟ ଏଇଠି ନ୍ୟୁ ରହିଲା, ଓକେ। ହୋମ୍ ମାନେ ଆମର ଏଇଟା ହୋମ୍, ଏଇଟା ଯେଉଁ ଖୋଲିଛି ଏଇଟା ହୋମ୍ ପେଜ୍, ନ୍ୟୁ ମାନେ ଆମେ ଗୋଟେ ନୂଆ ସିଟ୍ ନେବା, ତ ସେଇଟା ନ୍ୟୁ ଉପରେ କ୍ଲିକ୍ କରିକି ନେଇପାରିବା। ନେକ୍ସଟ ଓପେନ୍ ମାନେ କିଛି ନୂଆ କିଛି ଫାଇଲ୍ ଖୋଲିବାକୁ ଚାହିଁଲେ ସେଇଠି ଯାଇକି ଓପେନ୍ ଉପରେ କ୍ଲିକ୍ କରିକି କିଛି ଫାଇଲ୍ ଖୋଲିପାରିବା, ଓକେ। ତ ହୋମ୍ ଭିତରୁ ପଳାଇ ଆସିଛି, ତ ଏଇଠି ଆମର ନ୍ୟୁ ନ୍ୟୁ ମାନେ ହେଲା କି ଏଇଠି ଆମର ଯାହା ବି କିଛି ଡକ୍ୟୁମେଣ୍ଟ, ବହୁତ ସାରା ଡକ୍ୟୁମେଣ୍ଟ ଏଇଠି ଅଛି, ଦେଖନ୍ତୁ ମୋର ଟେମ୍ପ୍ଲେଟ୍ ଉପରକୁ କ୍ଲିକ୍ କରିବି ମୁଁ, ଏଇଠି ଆପଣଙ୍କୁ ବହୁତ ସାରା ଫର୍ମାଟ୍ ମିଳିଯିବ, ଯେଉଁଟାକି ରେଡ଼ିମେଡ଼୍ ଆଗରୁ ହିଁ ବନା ହେଇକି ଥିବ, କିଛି ରିଜ୍ୟୁମ୍ ପାଇଁ ହେଉ, କିଛି ଅଲଗା କିଛି ମାନେ ଜିନିଷ କରିବା ପାଇଁ ଆପଣଙ୍କର, ଦେଖନ୍ତୁ ବହୁତ ସାରା ଅଛି ଆଗରୁ ହିଁ ଫର୍ମାଟ୍ ବନା ହେଇକି ଅଛି। ତା'ପରେ ଆପଣ କ୍ଲିକ୍ କରିକି କିଛି ଫର୍ମାଟ୍ ନେଇକି ତା ଦେହରେ ଏଡ଼ିଟ୍ କରିକି ଆପଣ ତିଆରି କରିପାରିବେ, ରିଜ୍ୟୁମ୍ ହେଉ କିମ୍ବା କିଛି ବି ଡାଟା ଏଣ୍ଟ୍ରି କରିବା ପାଇଁ କିଛି ଜିନିଷ ଉପରେ ଆପଣ ଏଇଠି ଫର୍ମାଟ୍ ନେଇପାରିବେ। ତ ଆମକୁ ନର୍ମାଲି ବ୍ଲାଙ୍କ୍ ଉପରକୁ ଯିବା, ବ୍ଲାଙ୍କ୍ ହିଁ ନେବା, ତ ଏଇ ଉପରେ ଆପଣ ବ୍ଲାଙ୍କ୍ ଉପରେ ଯାଇକି କରିପାରିବେ। ନେଟ୍ ସର୍ଚ୍ଚ, ନେଟ୍ ଅନ୍ କରିବି, ଆପଣ ଏଇଠି ସର୍ଚ୍ଚ କରି ବହୁତ ସାରା ଟେମ୍ପ୍ଲେଟ୍ ଆଣିପାରିବେ। ଫର୍ମାଲି ଟେମ୍ପ୍ଲେଟ୍, ଟେମ୍ପ୍ଲେଟ୍ ମାନେ କ'ଣ, ଟେମ୍ପ୍ଲେଟ୍ ମାନେ ହେଲା କି ଆଗରୁ ହିଁ ବନା ହେଇଥିବ, ତା ଦେହରେ ଆମେ ମଡ଼ିଫାଏ
କରିବା ଧର ଏବେ କିଛି ଟେମ୍ପ୍ଲେଟ୍ ସିମ୍ପଲି ଅଛି ମାନେ କିଛି ବି ଜିନିଷ ଅଛି ତାକୁ ଆମେ ନେଇକି ତା ଦେହରେ କିଛି ବି ଜିନିଷ ଡିଜାଇନ୍ କରିକି ତାକୁ ଆମେ ଅଲଗା କରିବା ଧର ଜଣଙ୍କ ନାଁରେ ସେ ଟେମ୍ପ୍ଲେଟ୍ଟା ଅଛି ଜଣଙ୍କ ନାଁରେ ରିଜ୍ୟୁମ୍ଟା ଅଛି ତାକୁ ଆମେ ନେଇକି ଯେମିତି ଏବେ ଧର ରିଜ୍ୟୁମ୍ ଆମେ ବନାଉଛୁ ତ ଅଲଗା ଜଣଙ୍କ ରିଜ୍ୟୁମ୍ ଆଣିକି ତା ଦେହରେ ଆମ ନାଁ ଆମ ଡିଟେଲ୍ସ ଆମେ ସବୁ ଦେଉଛୁ ଏମିତି କିଛି ବି କରିକି ଆମେ ଚେଞ୍ଜେସ୍ କରୁଛୁ ନା ସେହିଭଳି କୁହାଯାଏ ଟେମ୍ପ୍ଲେଟ୍ ଓକେ ତ ସିମ୍ପଲି ଆପଣ ଏଇଠି ଯଦି ସର୍ଚ୍ଚ କରି ନେବା ପାଇଁ ନେଇପାରିବେ ତ ଆମେ ଏବେ ବ୍ଲାଙ୍କକୁ ଯିବା ତ ବ୍ଲାଙ୍କ ପାଇଁ କ'ଣ ଏଠି ବ୍ଲାଙ୍କ ଡକ୍ୟୁମେଣ୍ଟ ଯେଉଁ ଲେଖା ହେଇଛି ଏଠି ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏଇଟା ହେଉଛି MS ୱାର୍ଡର 2019 ବାଲାଟା ଓକେ ତ ଆପଣ ଏଇଟା ମନେ ରଖନ୍ତୁ କୁହନ୍ତୁ ଯେ ଭାଇ ମୋର MS ୱାର୍ଡ 2013 2016 ମୁଁ ତା ଦେହରେ କେମିତି କରିବି କ'ଣ କରିବି ତା ଦେହରେ ଫିଚର ଅଲଗା ଆସୁଛି ତ କିଛି ଅଲଗା ନାହିଁ ଗୋଟେ ଜିନିଷ ବାରମ୍ବାର ଏକ୍ସେଲର ଯେଉଁ ଫୁଲ୍ ଏପିସୋଡ୍ ବନେଇଛି ତା ଦେହରେ ବି କହିଛି ପାୱାର ପଏଣ୍ଟରେ ଯେମିତି ମୁଁ ଫୁଲ୍ ଏପିସୋଡ୍ ବନେଇଛି ପୁରା ଏପିସୋଡ୍ ସବୁ କମ୍ପ୍ଲିଟ୍ କରିଦେଇଛି ଆପଣ ଯଦି ଦେଖିଲେ ସେସବୁ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ତଳେ ଦେଇଦେଇଥିବି ନହେଲେ ଭିଡ଼ିଓ ଲାଷ୍ଟକୁ ଦେଇଦେଇଥିବି ନହେଲେ ଆପଣ ଆମ ଟେକ୍ନିକାଲ ଅସୀମ ଚ୍ୟାନେଲ ଭିତରୁ ଯାଇକି ପ୍ଲେ ଲିଷ୍ଟ ଭିତରୁ ଯାଇକି ସେସବୁ ଭିଡ଼ିଓ ଦେଖିପାରିବେ ପ୍ଲେଲିଷ୍ଟ ଭିତରେ ସବୁ ଏକ୍ସେଲର ସବୁ ଭିଡ଼ିଓ ଅଛି ପାୱାର ପଏଣ୍ଟର ସବୁ ଭିଡ଼ିଓ ଅଛି ତ ହଁ ମୁଁ ଯେଉଁ କଥା କହୁଛି କି ଆପଣ ଯେଉଁ କହିବେ କି ଭାଇ ମୋର ଏ ଏକ୍ସେଲ 2013 2016 କିମ୍ବା MS ୱାର୍ଡ ଅଫିସ ଯେଉଁ ମୋର ସଫ୍ଟୱେର୍ ଡାଉନଲୋଡ଼ କରିଛି MS ଅଫିସଟା 2016 ତ କିଛି ଅସୁବିଧା ନାହିଁ ସବୁ ସେମ୍ କାମ ଖାଲି ଏତିକି ଜିନିଷ କି ନୂଆ ଭର୍ସନରେ ଆପଣ ନୂଆ କିଛି ଡିଜାଇନ୍ ନୂଆ କିଛି ଫିଚର ଅପଡ଼େଟ୍ ହୋଇଥାଏ ବାକି କାମ ସବୁଠୁ ସବୁ ସେମ୍ ଖାଲି ନୂଆ କିଛି ଜିନିଷ ଅପଗ୍ରେଡ୍ କରାହୋଇଥାଏ ସିମ୍ପଲ ଓକେ ତ ଆମେ ଏବେ ବ୍ଲାଙ୍କ ଡକ୍ୟୁମେଣ୍ଟ ଭିତରୁ ଯିବା ତ ବ୍ଲାଙ୍କ ଡକ୍ୟୁମେଣ୍ଟ କାହିଁ ଏଠି ଅଛି ତ ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ ତ ସିମ୍ପଲ ଆମର ଏହିପରି ଇଣ୍ଟରଫେସ୍ ଖୋଲିଗଲା ଓକେ ଏଠି ଇଣ୍ଟରଫେସ୍ ଖୋଲିଗଲା ଫାଷ୍ଟ ରହିଲା ଫାଇଲ୍ ତାପରେ ହୋମ୍ ଇନସର୍ଟ ଏଇଟା ହେଉଛି ସବୁ ଆମର ଟ୍ୟାବ୍ ଫାଇଲ୍ ଟ୍ୟାବ୍ ହୋମ୍ ଟ୍ୟାବ୍ ଓକେ ଏଇଟା ହେଉଛି ହୋମ୍ ଟ୍ୟାବ୍ ଏଇଟା ଇନସର୍ଟ ଟ୍ୟାବ୍ ଡ୍ର ଟ୍ୟାବ୍ ଡିଜାଇନ୍ ଟ୍ୟାବ୍ ଆକୁ ସବୁ ଟ୍ୟାବ୍ କୁହାଯାଏ ଓକେ ରେଫରେନ୍ସ ଟ୍ୟାବ୍ ମେଲିଂ ଟ୍ୟାବ୍ ମେଲିଂ ଟ୍ୟାବ୍ ରିଭ୍ୟୁ ଟ୍ୟାବ୍ ଭ୍ୟୁ ଟ୍ୟାବ୍ ହେଲ୍ପ ଟ୍ୟାବ୍ ଏଗୁଡ଼ା ସବୁ ଆମର ଟ୍ୟାବ୍ ଆକୁ ସବୁ କୁହାଯାଏ ଗୋଟେ ଗୋଟେ ଟ୍ୟାବ୍ ଓକେ ଏଇଟା ହେଉଛି ଆମର ୱାର୍ଡସିଟ୍ ତ ସିମ୍ପଲି ଆମର ଏହିପରି ଆସିଲେ ତ ଏବେ ଏଇ ପେଜ୍ର ଓପର ଲାଇନ୍ ଫାଷ୍ଟ ପଳାଇବା ଏ ଓପର ଲାଇନ୍ ଉପରେ ଆସନ୍ତୁ ଓପର ଲାଇନ୍ରେ ଏଇ ଯେଉଁ ବଟନ୍ଟା ରହୁଛି ଏଇଟା ହେଉଛି ଆମର ସେଭ୍ କରିବା ପାଇଁ କିଛି ଡକ୍ୟୁମେଣ୍ଟ ଆମେ କରୁଛେ ତ ତାକୁ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରିପାରିବା ସର୍ଟକଟ୍ କି ନହେଲେ ଆପ୍ରେ କ୍ଲିକ୍ କରିକି ସେଭ୍ କରିପାରିବା ଏଇଟା ହେଉଛି ଆମର ଉଣ୍ଡୁ ଏପଟେ ହେଉଛି ରିଡୁ ଏଇଟା ହେଉଛି ଆମର ଯେଉଁ ଓପେନ୍ କରିବା ପାଇଁ କିଛି ପ୍ରୋଗ୍ରାମ ଓପେନ୍ କରିବା ପାଇଁ ଆପ୍ରେ କ୍ଲିକ୍ କରିକି ଓପେନ୍ କରିପାରିବେ ନେକ୍ସଟ ଏଇ ଯେଉଁ ଇଏ ବଟନ୍ ରହୁଛି ଏଇଟା ଆକୁ କୁହାଯାଏ ଏଇଟା କୁଇକ୍ ଆକ୍ସିସ୍ କ୍ୱିକ୍ ଆକ୍ସିସ୍ ମାନେ ହେଲା କି ଆମର ଯେଉଁ ଏଇଠି କିଛି ବି ଜିନିଷ ଦେଖନ୍ତୁ ମୁଁ ଏଇଠି ଯେଉଁ ସବୁ ଅଛି ସେଭ୍ ହେଇକି ଅଛି ତ ମୁଁ ଏଇଠି ଚାହୁଁଛି ଆଉ କିଛି ବି ଟ୍ୟାପ୍ ଏଇ ଲାଇନ୍ ଭିତରେ ରଖିବା ପାଇଁ ତ ଟଚ୍ ମାଉସ୍ ପ୍ୟାଡ୍ ରଖିବାକୁ ଚାହୁଁଛି କିମ୍ବା ପ୍ରିଣ୍ଟ ଅପ୍ସନ୍ ପାଇଁ ରଖିବାକୁ ଚାହୁଁଛି ମେଲ୍ ପାଇଁ ଅପ୍ସନ୍ ରଖିବାକୁ କରିବାକୁ ଚାହୁଁଛି ନ୍ୟୁ ପାଇଁ କରିବାକୁ ଚାହୁଁଛି ତ ଦେଖନ୍ତୁ ନ୍ୟୁ ପାଇଁ କଲି ମାନେ ଏଇଠି ଗୋଟେ ପଳାଇ ଆସିଲା ତ ଏଇଟା ରାଇଟ୍ କ୍ଲିକ୍ ଅଛି ତ ନ୍ୟୁ ଉପରେ ମୁଁ ହଟେଇଦେଲେ ଏଇଠୁ ପଳେଇବ ତ ଏଇଟା ଆମର କ୍ୱିକ୍ ଆକ୍ସିସ୍ ଡାଇରେକ୍ଟ କ୍ଲିକ୍ କରିକି ଆମେ ସେ ଫାଇଲ୍ ଭିତରକୁ ଯାଇପାରିବା ସେଥିପାଇଁ ଏସବୁ ପ୍ରୋଗ୍ରାମ୍ ଏଇଠି ଆମର ଥାଏ ଓକେ ଉପରେ ତ କ୍ୱିକ୍ ଆକ୍ସିସ୍ ପାଇଁ ସିମ୍ପଲ୍ ଏଲାଇନ୍ଟା ବିଷୟରେ ଜାଣିପାରିଲେ ନେକ୍ସଟ ଆମେ ପୁରା ତଳକୁ ପଳାଇ ଆସିବା ନା ଆହୁରି ଏପଟ ସାଇଡ୍ ଅଛି ଏପଟ ସାଇଡ୍ ଆପଣ ଯଦି ଏଇଟା ସାଇନ୍ ଇନ୍ କରିବା ପାଇଁ ଆମର ଧର ଏଇଠି ସାଇନ୍ ଇନ୍ କରିବା ମାଇକ୍ରୋସଫ୍ଟ ଏମ୍ଏସ୍କୁ ସାଇନ୍ ଇନ୍ କରିବା ଚାହିଁବେ ସାଇନ୍ ଇନ୍ କରିପାରିବା ଓକେ ନେକ୍ସଟ ଏଇଟା ହେଉଛି ଆମର ମିନିମାଇଜ୍ କରିବା ପାଇଁ ଏଇଟା ହେଉଛି ଆମର ଇଏ କରିବା ମ୍ୟାକ୍ସିମାଇଜ୍ କରିବା ପାଇଁ ଓକେ ଏଇଟା ହେଉଛି କାଟିବା ପାଇଁ ନେକ୍ସଟ ଏ ତଳ ଲାଇନ୍କୁ ପଳାଇ ଆସନ୍ତୁ ପୁରା ତଳ ଲାଇନ୍ ତଳ ଲାଇନ୍ରେ ଏଇଠି ଆମର କ'ଣ ଅଛି ତଳ ଲାଇନ୍ରେ ସିମ୍ପଲି ଏଇଠି ଆମର ରହିଲା ପେଜ୍ କେତେ ନମ୍ବର ପେଜ୍ରେ ଆମେ ଅଛେ ଏକରୁ ଏକ ପେଜ୍ ଭିତରେ ଫାଷ୍ଟ ଏଇଠି ଆମର କହିବ କେତେ ନମ୍ବର ପେଜ୍ରେ ଅଛି ନେକ୍ସଟ ହେଉଛି ୱାର୍ଡ ଏ ପେଜ୍ରେ ଆମର କେତେଟା ୱାର୍ଡ ଅଛି ତ ଜିରୋ ୱାର୍ଡ ଅଛି କିଛି ୱାର୍ଡ ନାହିଁ ତ ଏଇଠି ଧର ମୁଁ କିଛି ଲେଖିଦେଉଛି ଓକେ ଡବ୍ଲୁ ଓ ଆର୍ ଡି ଓକେ ଆର୍ ଡି ସରି ଆର୍ ଡି ଓ ଆର୍ ଡି ଯାହା ଡି ଡି ହେଲା ଓକେ ଠିକ୍ ଅଛି ଦେଖନ୍ତୁ ଗୋଟେ ୱାର୍ଡ ଲେଖିଲି ତ ଏଇଠି ଗୋଟେ ୱାର୍ଡ ଲେଖିଲା ଏବେ ଇଜ୍ ଲେଖିଦେଉଛି ଇଜ୍ ଲେଖିଦେଲେ ଦେଖନ୍ତୁ ଦୁଇଟା ୱାର୍ଡ ହେଇଗଲା ସିମ୍ପଲ୍ ତ ସେହିପରି ଜିନିଷ ଆପଣଙ୍କୁ ଏଇଠି ଶୋ କରିବେ କେତେଟା ପେଜ୍ରେ ୱାର୍ଡ ଅଛି ଏଇଠି ଆପଣଙ୍କୁ ଦେଖାଇଦେବ ଓକେ ନେକ୍ସଟ ହେଉଛି ଏଇଠି ଇଂଲିଶ ଆମର ଯେଉଁ ଭାଷାରେ ଆମେ ଲେଖୁଛୁ ସେଇ ଜିନିଷଟା ଓକେ ତ ଏଇଟା ସିମ୍ପଲ ଏଇଟା ଆମର ଆସେସିବିଲିଟି ଏଇଟା ସବୁ ଆଗକୁ ଜାଣିବା ସିମ୍ପଲ ଏଇଟା କିଛି ଏତେ ଦରକାର ନାହିଁ ତ ଏପଟ ସାଇଡ୍ ପଳାଇ ଆସନ୍ତୁ ଏ କ'ଣକୁ ଏପଟ ସାଇଡ୍ରେ ଫାଷ୍ଟ ହେଲା ଏଇଟା ଆମର ବୁକ୍ ରିଡ୍ ମୋଡ଼ ମାନେ ହେଲା କି ରିଡ୍ ମୋଡ଼ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆମର କେବେ ଇଣ୍ଟରଫେସ୍ ଆସିଲା ତ ଏଇଟା ଆମେ କିଛି ପଢ଼ିବାକୁ ଚାହୁଁଛେ ପୁରା ବହି ଭଳିଆ ଡାଇରେକ୍ଟ ଏହିପରି ଖୋଲିବ ଓପେନ୍ ଓକେ ମୁଁ ଏସ୍କେପ୍ ମାରିବାକୁ ଓ କ୍ଲୋଜ୍ କରିଦେଉଛି ଏସ୍କେପ୍ ମାରିଲେ ଆପଣ କ୍ଲୋଜ୍ ହେଇଯିବ ସିମ୍ପଲି କ୍ଲୋଜ୍ ହେଇଗଲା ନେକ୍ସଟ ଅପ୍ସନ୍ ଯେଉଁ ରହିଲା ଏଇଟା ଆମର ଏଇଟା ହେଉଛି ଆମର ପ୍ରିଣ୍ଟ ଲେଆଉଟ୍ ତ ଆମର ଯେତିକି ବି MS ୱାର୍ଡ ଆମେ ଖୋଲିବା ଆମର ଫର୍ମାଟ୍ଟା ଯେଉଁ ଏଇ ଯେଉଁ ଫର୍ମାଟ୍ଟା ରହୁଛି ଏଇ ଯେଉଁ ଫର୍ମାଟ୍ଟା ତ ତାକୁ ପ୍ରିଣ୍ଟ ଲେଆଉଟ୍ ହିସାବରେ ହିଁ ରଖିବାକୁ ପଡ଼ିବ ଓକେ ତ ପ୍ରିଣ୍ଟ ଲେଆଉଟ୍ ନ ରଖିଲେ ଆମକୁ କିଛି ଫର୍ମାଟ୍ ଇଏ କରିବା ପାଇଁ ଟିକେ ଅବାଗ୍ୟ ହେବ ତ ସେଥିପାଇଁ ଆମକୁ ଯାହା ବି ଫର୍ମାଟ୍ ଆମେ ତିଆରି କରୁଛେ MS ୱାର୍ଡ ଯାହା ବି ଇଏ ସେ ସେଇଟାର ଲେଆଉଟ୍ଟା ଯେଉଁ ଏଇ ଯେଉଁ ଫର୍ମାଟ୍ଟା ଏଇଟା ପ୍ରିଣ୍ଟ ଲେଆଉଟ୍ ହିସାବରେ ଥାଉ ନେକ୍ସଟ ଆମର ଏପଟ ସାଇଡ୍ର ଅପ୍ସନ୍ ରହିଲା କି ୱେବ୍ ଲେଆଉଟ୍ ୱେବ୍ ଲେଆଉଟ୍ ମାନେ ଅନ୍ଲାଇନ୍ରେ ଆପଣ ୱେବ୍ ଲେଆଉଟ୍ ହିସାବରେ କାମ କରିବାକୁ ଚାହିଁଲେ ୱେବ୍ ଲେଆଉଟ୍ ଉପରେ କ୍ଲିକ୍ କରି ଅନ୍ଲାଇନ୍ କାମ ଯେମିତି ୱେବ୍ ଲେଆଉଟ୍ କାମ ସେଇଟା ସେହିପରି ଓକେ ତ ଏପଟ ସାଇଡ୍ରେ ଏଇଟା ଜୁମ୍ ଇନ୍ ଜୁମ୍ ଆଉଟ୍ ଏପଟ ପଳେ ଜୁମ୍ ଇନ୍ ହେବ ଏପଟ କଲେ ଜୁମ୍ ଆଉଟ୍ ହେବ ଆପଣ କଣ୍ଟ୍ରୋଲ୍ ଦବେଇକି ବି ଆପଣ ମାଉସ୍ରେ କ୍ରସର୍କୁ ମାନେ ସ୍କ୍ରୋଲ୍ କଲେ ବି ଜୁମ୍ ଇନ୍ ଆଉଟ୍ ହେବ ଓକେ ନେକ୍ସଟ ମୁଁ କହୁଛି ଏଇଠି ୱେବ୍ ଏଇଟା ଯେଉଁ ଆମର ରହିଲା ଆମର ଏଇ ପ୍ରିଣ୍ଟ ଲେଆଉଟ୍ର ଅପ୍ସନ୍ଟା ଏ ଅପ୍ସନ୍ଟା କେଉଁଠି ରହୁଛି ନା ଏ ଅପ୍ସନ୍ଟା ଆପଣ ଭ୍ୟୁ ଭିତରେ ଯିବେ ଭ୍ୟୁ ଭିତରେ ଦେଖନ୍ତୁ ଏଇଠି ଆପଣ ପ୍ରିଣ୍ଟ ଲେଆଉଟ୍ ଥାଉଛି ତ ପ୍ରିଣ୍ଟ ଲେଆଉଟ୍ ସବୁବେଳେ ରଖିବାକୁ ଚେଷ୍ଟା କରିବେ ତ ପ୍ରାୟ ବାଇ ଡିଫଲ୍ଟ ଆମେ ଯାହା ବି MS ୱାର୍ଡ ଖୋଲୁ ପ୍ରିଣ୍ଟ ଲେଆଉଟ୍ ହିସାବରେ ଆସେ ଓକେ ସିମ୍ପଲ୍
तो चलन फाइल भितर को नेक्स्ट लाइन हूँ कि ये रहा है सैट में देखते यहाँ स्केल ये जो स्केल अच्छी ऊपर यहाँ जो स्केल अच्छी देखते यहाँ जो स्केल अच्छी यहाँ ऊपर स्केल अच्छी तले भी यहाँ स्केल अच्छी तो स्केल हिसाब से किसी भी जो कम कर तो देखते ये जो स्केल किसी कम करवा तो से जो किसी वार्ड को आम सैट करने सिफ्ट करने जोटा कि आप आगू आगू अभी शिखे ओके तो सैट करने तो स्केल हिसाब से आमर थाए तो यहाँ सेमी हिसाब से अच्छी कार कार यहाँ इंच हिसाब से तो जब इंच हिसाब से आदि सेमी हिसाब से चाहते तो कमी करेंगे कि सेमी हिसाब से इंच हिसाब से चाहते तो कमी करेंगे तो नर्माली किसी ना आपड़ ये फाइल भितर पड़ा फाइल भितर गला ऑप्शन जो अच्छी ऑप्शन पर क्लिक करूँ ओके नेक्स्ट ये आप एडवांस जो अच्छी एडवांस भितर क्लिक करूँ क्लिक करके तलू तलू पलू तलू तलू आसे डिस्प्ले कोट रहा डिस्प्ले डिस्प्ले भितर का गलापर ये आप देखते सेंटीमीटर सो मेजरमेंट इन यूनिट ऑफ ओके तो आधे आमर लिखाई है सेंटीमीटर इंच मिलीमीटर पॉइंट ये हिसाब से लिखा है तो आपको कोई हिसाब रखा चाहते आप सेंटीमीटर रखा चाहते सेंटीमीटर रखिक ओके कर दिखाते सिंपल कंप्लीट ओके आम आर फर्माट्र सब विषय जानगले आउ किसी डाउट रहा जहाँ भी आपको डाउट रोचे भिडियो भी जब भल लगुच किसी भी आपको इंटरेस्टिंग लगुच मझे तो सीटा तले कमेंट लिखते मत भी मुझे कष्ट भिडियो बनाऊँ गोटे भिडियो बनाए दुई तीन घंटा एडिट करने दुई तीन घंटा भितर किसी फर्माट पकड़ा बस की बहुत जिनस होता है बहुत टाइम लगी था तो आपड़े कष्ट कर भिडियो बनाऊँ मोर भी तो किसी इच्छा रोचे ना आपने कमेंट कले ये कले तो मत खुशी लगे नेक्स्ट भिडियो बनला बेलू आ इंटरेस्टिंग भाया कह आपड़ी कमेंट करेंगे तो से कमेंट रिप्ले भी से भिडियो सब दे तो हाँ आउ गोटे मोस्ट इंपोर्टेंट कथा कि देखो ये जो पॉइंटरटा अच्छे ये पॉइंटरटा मुझे हल्ला तो ये जो पॉइंटरटा आम माउस ऊपर ना तो माउस देखते पॉइंटर पड़ा आसी कि आम वार्ड पर रखा बेलो कमी पॉइंटर आसी तो आपको कौन कह जाए पॉइंटर को नर्माली यहाँ बेले बेले क्वेश्चन आसे तो आपको कह जाए इंसर्शन पॉइंट ओके इंसर्शन पॉइंट मैंने यू पॉइंटर को इंसर्शन पॉइंट कह जाए सिंपल ओके तो ये उपरको देखते माउस की भाया मैंने आसे आम एयर बटन से भाई आसपर आई बटन टाइप रिंपल कंप्लीट ए लाइन आम टोटाली जहाँ भी रहा कंप्लीट है नेक्स्ट आम चलते हुए फाइल भितर जा तो फास्ट टैप हूँ फाइल टैप भितर क्लिक करें फाइल टैप भर क्लिक कले आपन सिंपली मुझे से खोलते सिंपल यहीपर अप्सन आसती मोर टेम्पलेट आपड़ी न्यू टेम्पलेट भितर बहुत सारा टेम्पलेट अच्छी आपड़ मोर टेम्पलेट भितर जाए बहुत सारा टेम्पलेट पारे ओके नेक्स्ट ये तलु तलू आम यहाँ हूँ जहाँ भी आम प्रोग्राम आम करे जहाँ भी जिनस करे तो ये सब जिस मैंने से जो प्रोग्राम फाइल गुरा ये सब आम देखिए ओके तो न्यू ऊपर कले नुआ टैब आसो ओपन कले ओपन क्लिक कले आम किसी ओपन करा चाहते हैं सुट किसी अलग फाइल बनईकी तो ओपन कर इनफर्म कल कले सरी क्लिक कले तो इनफर्म विषय में इनफर्म पाइबा सेव कले मैंने सेव हम नर्माली आम सेव कले से जो फाइल मन तो सेव हम सेव आज आ सेव भितर बहुत फरक था सेव मैंने आप सिंपली सेव हो गला जहाँ भी आप डॉक्यूमेंट बनने सेव ही सही सेव आज मैंने कि आम सेव अलग कौटी अलग जगार ये फाइलटा को लेकिन अलग जगह सेव करा चाहते तो सीटा सेव आज उपर क्लिक कले देखो आपको अलग किसी खोल तो आप कौटी सेव करा चाहते जिनस तो सेव भितर क्लिक कले आप नर्माली सीटा सेव हो ओके मुझ बैक जाऊँ बैक फाइल भितर जाऊँ नेक्स्ट आम रहा प्रिंट हिस्ट्री रहा हिस्ट्री मैंने से जो किसी फाइल हिस्ट्री आपको चाहिए जापरेंगे नेक्स्ट प्रिंट रहा प्रिंट कराया चाहिए आप प्रिंट उपर क्लिक कर प्रिंट करेंगे प्रिंट उपर क्लिक कले प्रिंट में ऑप्शन आसो तो आपड़ा ये प्रिंट उपर मुझे स्पेसिफिक गोटे भिडियो बनई कमी सब सबूर ट्यूटोरियल बनई देती पेज सेटअप ये सब जमी कौन कमी कौन कर पड़ो कमी सेटअप कर कौन ऑप्शन सब रोचे आप पूरा भिडियो बनई आपड़ जब देखना जाएंगे देखते आपको फायदा रोज जहाँ जितेबाला आप प्रिंट करेंगे ना आपको किसी असुविधा हेनी सब जिस विषय में सब विषय जानते हैं आप तो प्रिंट कला बेलू आपको किसी भी असुविधा हेनी मैडम 100% सियोर देखिए तो आप प्रिंटर भिडियो भी कंप्लीट कर दिखाते जब कंप्यूटर यूज करते कि करेंगे फ्यूचर को आपर तो प्रिंटर प्रिंट आपको बहुत कम आसो तो प्रिंटर पूरा डिटेल्स जान दिखाँ जब देखना से भिडियो मुझे डिस्क्रिप्शन में भी से प्रिंट हो चैनल भितर जातु ना टेक्निकल असीम भितर गले आपको बहुत असीम बा टेक्निकल असीम केवल ना नुटा यहाँ रियल रोज असीम मैंने सीमा ना यादव आपको बहुत किसी जिस मिल जाए ओके तो जाकि देखते बहुत भल भल जिन सब आप दिखा जहाँ भी भिडियो देखिए आप क्षति हेनी किसी ना किसी शिखिक जी ओके नेक्स्ट हूँ सेयार अप्सन सेयार मैंने आम धर का सेयार करा चाहिए ये सब जिस फाइल को तो इमेल थ्रू कि सेयार विथ पीपल तो किसी भी आम कौ हिसाब से चाहिए एक्सपोर्ट एक्सपोर्ट मैंने सिंपली आपको एक्सपोर्ट करा चाहिए फाइल को क्लोज मैंने फाइल को क्लोज करा चाहिए अकाउंट अकाउंट मैंने हूँ कि आम जो ये अकाउंटा माइक्रोसॉफ्ट अकाउंट सहीटा फीडबैक फीडबैक आप किसी देखा चाहिए फीडबैक देते ऑप्शन ऑप्शन मैंने तार सब ऑप्शन सब खोल ये सब ऑप्शन जहाँ भी सेटिंग आम करा चाहिए खोल सिंपल फाइल टैब आम कंप्लीट कंप्लीट करदे फाइल टैब ओके नेक्स्ट एवं होम टैब को आसवा तो आप बारंबार कर भिडियोटा बहुत लंबा हे एति मुझे भिडियोटा बहुत लंबा हे कि गोटाए भिडियो आप देखिए आप एम एस वर्ड में जहाँ भी ये जो गोटाए भिडियो देखे जहाँ भी मुझे बतेली नेक्स्ट टाइम आप
ଆଉ ଗୋଟେ ଭିଡ଼ିଓ ଯାଇକି ଦେଖିବାକୁ ଯେମିତି ପଡ଼ିବନି। ଏଇ ଭିଡ଼ିଓରେ ମୁଁ ସବୁ ମେନୁ ବିଷୟରେ କହିଦେବି, ସବୁ ଚେଷ୍ଟା କରି ସବୁ ଡିଟେଲ୍ସରେ କହିଦେବା ପାଇଁ। ଆଉ ଭିଡ଼ିଓ ଲମ୍ବା ହେବ କିନ୍ତୁ ଆପଣ ପୁରା ଭଲ ଭାବରେ ବୁଝିବେ, ତ ଚେଷ୍ଟା କରିବେ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବା ପାଇଁ। ଯେତେବେଳେ ଦେଖୁଛନ୍ତି ୟା ତ ସନ୍ଧ୍ୟାବେଳେ ଦେଖନ୍ତୁ ୟା ତ ରାତିରେ ଦେଖନ୍ତୁ ୟା ଯେତେବେଳେ ଦେଖିବେ ଭିଡ଼ିଓଟା ଫୁଲ୍ କମ୍ପ୍ଲିଟ୍ କରିଦେବେ। କମ୍ପ୍ଲିଟ୍ କରିଦେଲେ ଆପଣଙ୍କୁ ଭଲ ଭାବରେ ଶିଖିଯିବେ। ତ ହୋମ୍ ଟ୍ୟାବ୍ ଭିତରକୁ ଆସିଲେ ହୋମ୍ ଟ୍ୟାବ୍ରେ ଫାଷ୍ଟ ଆମର ରହିଲା କ୍ଲିକ୍ ବୋର୍ଡ ଅପ୍ସନ୍। ଏଇ ଯେଉଁ ଭିତରେ ରହିଲା ଏଇଟା ହେଉଛି ଆମର କ୍ଲିକ୍ ବୋର୍ଡ ଅପ୍ସନ୍ ରହୁଛି ଏଇ ଟ୍ୟାବ୍ ଭିତରେ ଏଇ ଫର୍ମାଟ୍ଟା। ଓକେ, ତ ଏଇଠି ଫାଷ୍ଟ ହେଲା ପେଷ୍ଟ କପି କଟ୍ ଫର୍ମାଟ୍ ପ୍ରିଣ୍ଟ କ୍ଲିକ୍ ବୋର୍ଡ। ତ ନର୍ମାଲି ମୁଁ ଏଇଠି କିଛି ଲେଖିଦେଉଛି, ଲେଖିସାରିକି ମୁଁ ଆପଣମାନଙ୍କୁ ତା ବିଷୟରେ କହୁଛି। ତ ଲେଖିବାକୁ ପଡ଼ିବ ନା, ତ ଫାଇଲ୍ରେ ମୁଁ କିଛି ଲେଖେ। ଓକେ, ମୁଁ ଏଇଠି କିଛି ଲେଖିଦେଲି, ଲେଖିସାରିଲା ପରେ ଏବେ ମୁଁ କ୍ଲିକ୍ ବୋର୍ଡର ସବୁ ଅପ୍ସନ୍ ବିଷୟରେ କହିବି। ତ ନର୍ମାଲି ଆପଣ କିଛି ବି ୱାର୍ଡକୁ ଯେତେବେଳେ ସିଲେକ୍ଟ କରିବେ ତ ଗୋଟେ କ୍ଲିକ୍ କଲେ ଏମିତି ଆସୁଛି, ତ ଡବଲ୍ କ୍ଲିକ୍ କରିବେ ମାନେ ସେ ୱାର୍ଡଟା ସିଲେକ୍ଟ ହେଇଗଲା। ଓକେ, କ୍ଲିକ୍ କଲେ ସିଲେକ୍ଟ ହେଲା। ତ ଏଇଠି ଆପଣ ଦେଖନ୍ତୁ କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଅପ୍ସନ୍ କରୁଛି। ତ ଏଇଠି ଆମର ଯେଉଁ ଫଣ୍ଟର, ଏଇ ଫଣ୍ଟର ଅପ୍ସନ୍ ଯେଉଁ ରହୁଛି, ଏଇ ସେକେଣ୍ଡ ଅପ୍ସନ୍ ଯେଉଁ ଆମର ଫଣ୍ଟ ରହୁଛି, ତ ସେଇ ଫଣ୍ଟ ଅପ୍ସନ୍ ହିଁ ଆପଣ ସବୁ ଖୋଲିଯିବ ଏଇଠି ଦେଖେଇବ। ତ ଆପଣ କିଛି ତାର ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି କି କିଛି ଡିଜାଇନ ମାନେ ସେ ଲେଟର କିଛି ଡିଜାଇନ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେ ସବୁ ଡିଜାଇନ ଚେଞ୍ଜ କରିପାରିବେ। ତାର ବଡ଼ କରିବାକୁ ଚାହୁଁଛନ୍ତି କି ଲେଟରକୁ ଏଇଠି ବଡ଼ ଛୋଟ ପାଇଁ ଅଛି, କିଛି ଅଲଗା ଚେଞ୍ଜେସ୍ କିଛି କମେଣ୍ଟ କରିବାକୁ ଚାହୁଁଛନ୍ତି ସେ ଉପରେ, କିମ୍ବା କିଛି ବୋଲ୍ଡ ଦେବାକୁ ଚାହୁଁଛନ୍ତି, ତାକୁ ଇଟାଲିକ୍ କରିବାକୁ ଚାହୁଁଛନ୍ତି, ଅଣ୍ଡରଲାଇନ୍ କଲର ଚେଞ୍ଜ କରିଛନ୍ତି, ଏସବୁ ଫଣ୍ଟରେ ଯେଉଁ ଅପ୍ସନ୍ ସବୁ ରହୁଛି ବହୁତ ସାରା ଅପ୍ସନ୍ ଆପଣଙ୍କୁ ଦେଖେଇବ ସିମ୍ପଲ। ତ ଏଇଟା ଆମେ ନେକ୍ସଟ ଅପ୍ସନ୍କୁ ଯିବା, ଯେଉଁଠିକି ଆମେ ଶିଖିଯିବା। ଶିଖିଗଲା ପରେ ଆପଣ ଆରାମସେ ଆପରେ କ୍ଲିକ୍ କରି ଯେଉଁ ଅପ୍ସନ୍ ଆସୁଛି ଆର ବ୍ୟବହାର ଶିଖିଯିବେ। ଏଇଟା କିଛି ନୁହଁ, ସିମ୍ପଲ ସହଜ ଜିନିଷ କରେ, ଏଇଟା କିଛି ନୁହଁ। ଆପଣଙ୍କ ଏ ଭିଡ଼ିଓ କମ୍ପ୍ଲିଟ୍ କରିଦିଅନ୍ତା, ନେକ୍ସଟ ଆପଣଙ୍କ ଏମ୍ଏସ୍ ୱାର୍ଡରେ ଆପଣ ଏକ୍ସପୋର୍ଟ ହେଇଯିବେ। ଆପଣଙ୍କୁ ଏମ୍ଏସ୍ ୱାର୍ଡ ଦେଖିଲେ କହିବ ଓ ଏମ୍ଏସ୍ ୱାର୍ଡ ତ ଓକେ କରିଦେବି ବହୁତ ସହଜରେ। ଓକେ, ତ ନେକ୍ସଟ ଦେଖନ୍ତୁ ଏଇଠି କପି ପେଷ୍ଟ ଅପ୍ସନ୍ ଖୋଲିଲା। ତ ମୁଁ ଧର ଏଇ ଆକୁ ସିଲେକ୍ଟ କଲି, ତାକୁ କଟ୍ କରିକି ଧର କଟ୍ କଲି, କେଉଁଠି ପେଷ୍ଟ କରିବାକୁ ଚାହିଁଲେ ସେଇଠି ନେଇକି ପେଷ୍ଟ କରିବି। ତ କଟ୍ କଲି, ନେକ୍ସଟ କପି, କପି ଆପଣ ସିମ୍ପଲି ନର୍ମାଲି କପି କରନ୍ତୁ। କପି କଲା ପରେ ଆପଣ ବହୁତ ସାରା ଆକୁ ନେଇ କେଉଁଠି ପେଷ୍ଟ କରିବା ଚାହିଁ ସେଇଠି ରଖିବେ, ପେଷ୍ଟ ମାରିବେ। ତ ପେଷ୍ଟର ବହୁତ ସାରା ଅପ୍ସନ୍ ଥାଏ, ପେଷ୍ଟର ଏଇଠି ଦେଖନ୍ତୁ ବହୁତ ସାରା ଅପ୍ସନ୍ ଅଛି। ତ ଫାଷ୍ଟ ହେଉଛି ଏଇ ପେଷ୍ଟ, ଏ ପେଷ୍ଟ ମାନେ ସିମ୍ପଲି ଆପଣଙ୍କୁ ଯେମିତି ଅଛି ସେକେଣ୍ଡ ତଳେ ସେହିପରି ହିଁ ପେଷ୍ଟ ଅପ୍ସନ୍ ଆସିବ। ଓକେ, ନେକ୍ସଟ ଏ ପେଷ୍ଟ, ଏଇଟା ହେଉଛି ମାର୍ଜ ଦେଖନ୍ତୁ ଫାଷ୍ଟ ହେଉଛି କିପ୍ ସିକ୍ୟୁର ପେଷ୍ଟ ଫର୍ମାଟିଂ, ସିକ୍ୟୁର ଫର୍ମାଟିଂ ହିସାବରେ ଆସିବ। ସିମ୍ପଲ ଯେମିତି ଅଛି ସେହିପରି ଆସିବ, କିପ୍ ମାନେ ସେମ୍ ଟୁ ସେମ୍ ଆସିବ। ଓକେ, ନେକ୍ସଟ ହେଉଛି ଆପଣଙ୍କର ମାର୍ଜ ଫର୍ମାଟିଂ। ମାର୍ଜ ଫର୍ମାଟିଂ ମାନେ ସିମ୍ପଲ ଯେମିତି ଆମର ରହିବା କଥା, କିଛି ତା ଦେହରେ ଏଫେକ୍ଟ ଫେଫେକ୍ଟ କିଛି ପଡ଼ିନଥିବ, ସିମ୍ପଲ ହିସାବରେ ଯେମିତି ଆସିବ ସେହିପରି ମାର୍ଜ ଫର୍ମାଟରେ ଆସିବ। ଓକେ, ନେକ୍ସଟ ହେଉଛି ପିକ୍ଚର, ପିକ୍ଚର କିଛି ଦେଇକି ଆପଣ ସେ ଫର୍ମାଟ ବନାଇବାକୁ ଚାହୁଁଛନ୍ତି, ତ ସେହିପରି ପେଷ୍ଟ କରିପାରିବେ ସିମ୍ପଲ। ନେକ୍ସଟ ହେଉଛି କିପ୍ ଟେକ୍ସ ଓନ୍ଲି, କେବଳ ଟେକ୍ସ ଓନ୍ଲି ଦରକାର ଯଦି ଆପଣ ନର୍ମାଲି କିପ୍ ଟେକ୍ସ ଓନ୍ଲି ଉପରେ କରିପାରିବେ। ଓକେ, ପେଷ୍ଟ ସ୍ପେଶାଲ ଏଇଠି ଆପଣଙ୍କର ଅଛି, ବହୁତ ସାରା ଆହୁରି ପେଷ୍ଟର ସ୍ପେଶାଲ ଅପ୍ସନ୍ ଅଛି, ତ ସେହିପରି ସବୁ ଅପ୍ସନ୍ ଗୁଡ଼ା ସିମ୍ପଲ ମୁଁ ଯେଉଁଗୁଡ଼ା ଆପଣ ଦେଖିଲେ HTML ଫର୍ମାଟରେ ପେଷ୍ଟ କରିବା କିମ୍ବା ଅଲଗା କିଛି ଫର୍ମାଟରେ ଆପଣ ପେଷ୍ଟ କରିବାକୁ ଚାହିଁଲେ ସେସବୁ ଫର୍ମାଟିଂ ଆପଣ ସେଇଠି ଖୋଲିଯିବ ସିମ୍ପଲ। ନେକ୍ସଟ ହେଉଛି ଫର୍ମାଟ, ଏଇଠି ଫର୍ମାଟ ପ୍ରିଣ୍ଟର, ଫର୍ମାଟ ପ୍ରିଣ୍ଟର ହେଲା କି ଧର ଆପଣ ଏଇଠି କିଛି ବି ଲେଖା ହେଉଛି, ତ ମୁଁ ନର୍ମାଲି କିଛି ଗୋଟେ ଲେଖିଦିଏ, ଏଇଠି ପାରାଗ୍ରାଫ ଗୋଟେ ଲେଖିଦିଏ, ତ ପାରାଗ୍ରାଫ ଲେଖିବା ପାଇଁ ଗୋଟେ ସର୍ଟକଟ୍ କି ଆପଣଙ୍କୁ ମୁଁ ଏକ୍ସେଲରେ ପାୱାର ପଏଣ୍ଟରେ ମୁଁ ଆପଣଙ୍କୁ କହିଥିଲି ମନେ ଅଛି, ଗୋଟେ ଥାଏ ଗୋଟେ ଜିନିଷ ଥାଏ ଯେଉଁଟାକି କମାଣ୍ଡଟା ଦେଇଦେଲେ ଆପଣଙ୍କୁ ହେଇଥାଏ, ପାୱାର ପଏଣ୍ଟର କମ୍ପ୍ଲିଟ୍ କରିଛନ୍ତି ନାହିଁ ଫୁଲ୍ ଏପିସୋଡ୍ ଗୁଡ଼ା, ମୁଁ ସବୁ ତାର ଟ୍ୟୁଟୋରିଆଲ ବନେଇକି ବି ପ୍ରୋଜେକ୍ଟ ଦୁଇଟା ବନେଇ ଦେଇଛି, ଯେଉଁଟା ଦ୍ୱାରା କି ଆପଣ କିଛି ବି ପାୱାର ପଏଣ୍ଟ ପ୍ରୋଜେକ୍ଟ କରିବେ, କିଛି ବି ଜିନିଷ କରିବେ, ତ ବହୁତ ସହଜରେ କରିପାରିବେ। ପାୱାର ପଏଣ୍ଟ ଫୁଲ୍ ଟ୍ୱିଟର ଯେତିକି ଟ୍ୟାବ୍ ଅଛି ସବୁର କମ୍ପ୍ଲିଟ୍ କରିଦେଇଛି, ମାତ୍ର ତିନିଟା ଭିଡ଼ିଓ ଆପଣଙ୍କର, ତିନିଟା ଭିଡ଼ିଓ ଦେଖିଦେବେ, ପାୱାର ପଏଣ୍ଟ ଏକ୍ସପୋର୍ଟ ହେଇଯିବେ, କିଛି ପ୍ରୋଜେକ୍ଟ ଆପଣ ତିଆରି କରିପାରିବେ ବହୁତ ସହଜରେ। ପ୍ରୋଜେକ୍ଟର ବି ପ୍ରାକ୍ଟିକାଲ ଆପଣଙ୍କୁ ଦେଇଦେଇଛି ସେଇଠି। ଓକେ, ତ ଦେଖନ୍ତୁ ସିମ୍ପଲ, ମୁଁ ଏଠି କିଛି କମାଣ୍ଡ ଦେଇଦେଉଛି, ତ ମୁଁ କମାଣ୍ଡ ଦେବା ପାଇଁ ଇଜିକ୍ୱାଲ୍ ଟୁ RANDବ୍ରାକେଟ୍ ଷ୍ଟାର୍ଟ, ଓକେ ସିଫ୍ଟ ଦେବେ କି ବ୍ରାକେଟ୍ ଷ୍ଟାର୍ଟ ବ୍ରାକେଟ୍ କ୍ଲୋଜ୍, ତ ମୋର କିଛି ଗୋଟେ ପାରାଗ୍ରାଫ ପଳାଇ ଆସିଲା। ତ ଏ ପାରାଗ୍ରାଫ ମୋର ସବୁ ଯାକ ଗୋଟେ ଫର୍ମାଟ୍ରେ ଆସୁଛି, ତ ମୁଁ ଆର ଲେଟର ଚେଞ୍ଜ କରିବାକୁ ଚାହୁଁଛି। ଓକେ, ସିମ୍ପଲ ଆକୁ କଲି, ନର୍ମାଲି ଆପରେ କ୍ଲିକ୍ କରୁଛି, କ୍ଲିକ୍ କଲା ପରେ ଏଇଠି ଫଣ୍ଟ ଭିତରୁ ଯାଇକି ମୋର ନର୍ମାଲ ଯେମିତି ରହିବା କଥା ସିମ୍ପଲ ଫର୍ମାଟ୍ରେ ହିସାବରେ ରଖିଦେଉଛି। ଓକେ, ଏହିପରି ଫର୍ମାଟ୍ରେ ରଖିଦେଉଛି ସିମ୍ପଲ। ଓକେ, ତ ଏବେ ଦେଖନ୍ତୁ ମୋର ଏଇଟା, ଏଇଟାକୁ ଧର କିଛି ଫାଇଲ୍ ଲେଖିଲି, ଫାଇଲ୍ ଲେଖି ସାରି ସାରିଲା ପରେ ମୁଁ ସିମ୍ପଲି ଏଇଠି ଗୋଟେ ଏଇଟା ଲେଖା ହେଲା ଆମର ଏଇଠି ପ୍ରୋଗ୍ରାମ, ତ ମୁଁ ଆର କିଛି ଟାଇଟେଲ ଦେଇଦେଉଛି, ଟାଇଟେଲ ଦେବା ପାଇଁ କିଛି ଟାଇଟେଲ ଦେଇଦେଉଛି। ତ ଏଇଟା ଏମ୍ଏସ୍ ୱାର୍ଡ ଟ୍ୟୁଟୋରିଆଲ ଭିଡ଼ିଓ ଲେଖିଦେଉଛି। ଓକେ, କ୍ୟାପ୍ସ ଲକ୍ ଏମ୍ଏସ୍ ୱାର୍ଡ WORD ଟ୍ୟୁଟୋରିଆଲ ଟୋରିଆଲ ଟ୍ୟୁଟୋରିଆଲ ଭିଡ଼ିଓ ଟ୍ୟୁଟୋରିଆଲ ଭିଡ଼ିଓ VIDEO। ଓକେ, ସିମ୍ପଲ, ତାକୁ ମୁଁ ଟିକେ ସେଣ୍ଟରକୁ ନେଇଯାଉଛି, ତାକୁ ସିଲେକ୍ଟ କଲି। ତ ସିଲେକ୍ଟ କରିବା ପାଇଁ ହେଲେ ଗୋଟେ ୱାର୍ଡ ହେଲେ ଡବଲ୍ କ୍ଲିକ୍, ଆଉ ଗୋଟେ ଲାଇନ୍ଟାକୁ ହେଲେ ତ୍ରିପଲ୍ କ୍ଲିକ୍, ତ୍ରିପଲ୍ କ୍ଲିକ୍ ହେଲେ ଆପଣଙ୍କର ପୁରା ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ମୁଁ ଏଇଠି ଯାଇକି ଆକୁ ସେଣ୍ଟରକୁ ନେଇଆସୁଛି, ସେଣ୍ଟର ମଝିକୁ ନେଇଆଇଲି, ନେକ୍ସଟ ଟିକେ ବଡ଼ କରିଦିଏ, ଯେଉଁଟାକି ଫର୍ମାଟ ଆଗକୁ ଆମେ ଶିଖିବା, ମୁଁ ଖାଲି ଗୋଟେ ଫର୍ମାଟ ଏଇଟାକୁ ବନାଉଛି। ଓକେ, ତ ବୋଲ୍ଡ କରିଦେଉଛି, ବୋଲ୍ଡ କରିଦେଇକି ସିମ୍ପଲ ଏପଟେ ଛାଡ଼ିଦେଉଛି। ଓକେ, ଓକେ, ତ ସିମ୍ପଲ ଏପଟେ ଛାଡ଼ିଦେଲି। ତ ଏଇଟା ଗୋଟେ ଆମ ଟ୍ୱିଟର୍ର ଭିଡ଼ିଓ, ତ ଏଇ ବିଷୟରେ ଆମେ ଜାଣିବା ମୁଁ କେମିତି କ'ଣ ମଝିକି ଆଣିଲି, କ'ଣ ଆଣିଲି, ତା ବିଷୟରେ ଆମେ ବହୁତ ସହଜରେ ସବୁ ଜାଣିବା, କିଛି ଅସୁବିଧା ନାହିଁ, ଆପଣ ବହୁତ ସହଜରେ ସବୁ ଜାଣିପାରିବେ। ଓକେ, ତ ସିମ୍ପଲ ଏହିପରି ହେଲା। ତ ଏବେ ଦେଖନ୍ତୁ ଫର୍ମାଟ ଅପ୍ସନ୍ ମୁଁ କହୁଛି, ଫର୍ମାଟ ପ୍ରିଣ୍ଟ, ଫର୍ମାଟ ପ୍ରିଣ୍ଟ ମାନେ ହେଲା କି ଧର ମୁଁ ଆଦରେ କିଛି ଏଇଟାକୁ କିଛି କଲର୍ କରିଛି, ଓକେ ଏ ଲେଟର୍କୁ କଲର୍ କରିଛି, ତ ମୁଁ ଏଇ ଫର୍ମାଟ ପ୍ରିଣ୍ଟ ଉପରେ କ୍ଲିକ୍ କରୁଛି, କ୍ଲିକ୍ କରିକି ମୁଁ ନେଇକି ଯାହା ଉପରେ ରଖିବି ସେ ସେହିପରି ଫର୍ମାଟରେ ହେଇଯିବ। ଓକେ, ସେ ଯେଉଁ ତା ଦେହରେ ଯେଉଁ ଫର୍ମାଟ ସବୁ ୟୁଜ୍ ହେଇଛି ସେସବୁ ସେହି ଫର୍ମାଟ ହେଇଯିବ, ଯାଇକି କାହା ଉପରେ ଡବଲ୍ କ୍ଲିକ୍ କରିବି ସେସବୁ ସେହି ଫର୍ମାଟ ହେଇଯିବ।
ଦେଖିପାରୁଛନ୍ତି ସେଇ ଫର୍ମାଟ୍ ସବୁ ହେଇଯାଉଛି କି ନାହିଁ ସିମ୍ପଲ ତ ଫର୍ମାଟ୍ ପ୍ରିଣ୍ଟିଂର କାମ ହେଉଛି ସେଇଟା ସର୍ଟକଟ୍ କରିବା ପାଇଁ ଆପଣଙ୍କୁ କିଛି ବି ଫର୍ମାଟ୍ର ସର୍ଟକଟ୍ ଟ୍ରିକ୍ ଆପଣ ଯଦି କରିବାକୁ ଚାହିଁବେ ତ ସେଇ ଜିନିଷଟା ଆପଣ ଏଇଠି ବହୁତ ସହଜରେ କରିପାରିବେ ମାନେ କିଛି ବି ଧର ଏଇଠି ମୁଁ କିଛି ଆକୁ ଡିଜାଇନ୍ କରୁଛି ସିମ୍ପଲି ମୁଁ ଆକୁ ଗୋଟେ ଡିଜାଇନ୍ କରୁଛି ଅଲଗା କିଛି ପ୍ରୋଭାଇଡ୍ସ ଉପରେ କ୍ଲିକ୍ କରୁଛି ମୁଁ କିଛି ଅଲଗା ଟାଇପ୍ର ଆକୁ ଆର ଅଲଗା ଟାଇପ୍ର କିଛି ଲେଖିକି ଆକୁ ଆପଣ କିଛି ଅଲଗା କଲର୍ ଦେଇଛି ଓକେ ତ ଏଇଭଳିଆ ଫର୍ମାଟ୍ ମୁଁ ଚାହୁଁଛି ଯେ ଏଇ ଦେନ୍ ବି ଆମର ରହୁ ତ ଫର୍ମାଟ୍ ପ୍ରିଣ୍ଟ ଉପରେ କ୍ଲିକ୍ କରୁଛି ଡବଲ୍ କ୍ଲିକ୍ କଲି ତାପରେ କ୍ଲିକ୍ କରିକି ମୁଁ ଯାହା ବି ୱାର୍ଡ଼ ଉପରେ ଯିବି ଡବଲ୍ କ୍ଲିକ୍ କରିବି ସେ ସେହିପରି ଆସିବ ଯେଉଁ ୱାର୍ଡ଼ ଉପରେ ଯଦି ଡବଲ୍ କ୍ଲିକ୍ କରିବି ସେ ସେହିପରି ୱାର୍ଡ଼ ହେଇଯିବ ସିମ୍ପଲ୍ ଓକେ ତ ଏଇଟା ହେଉଛି ସର୍ଟକଟ୍ ଯେଉଁଟାକି ଆମର କିଛି ବି ଫର୍ମାଟ୍କୁ ପ୍ରିଣ୍ଟ କରିବା ପାଇଁ ମାନେ ଏଇଠି ୱାର୍ଡ଼ ଉପରେ ପ୍ରିଣ୍ଟ ଦେବା ପାଇଁ ମାନେ ସିମ୍ପଲ୍ କରିକି ଲେଖିବା ପାଇଁ ସିମ୍ପଲ୍ ଜିନିଷ ନେକ୍ସଟ ରହିଲା ଆମର ଏଇଠି ଆମର କ୍ଲିକ୍ ବୋର୍ଡ ଆଉ ଗୋଟେ ଅପ୍ସନ୍ ରହୁଛି ଓକେ ତ କ୍ଲିକ୍ ବୋର୍ଡରେ ଏଇଠି ଆପଣ କ୍ଲିକ୍ କରିକି ଦେଖନ୍ତୁ ଏଇ ଯେଉଁ ଅପ୍ସନ୍ ରହୁଛି ଆର ଏଇଟାର ବହୁତ କିଛି ଅପ୍ସନ୍ ଥାଏ ଆମର ଯେଉଁ କର୍ଣ୍ଣର୍ ବି ଏମିତି ସବୁ ବଟମ୍ ଅଛି ସେଇଟାର କିଛି ଅଲଗା କିଛି ଫିଚର୍ ଥାଏ ଯେଉଁଥିପାଇଁ ସେମିତି ଓପନ୍ ହେଇଥାଏ ଆଉ କିଛି ବି ଆମର ଫର୍ମାଟ୍ କିଛି ଜିନିଷ ଅଛି ଯାହାର କି ଏଇ ସାଇଡ଼୍ରେ ଯଦି ଏମିତି ଏର ବଟମ୍ ତଳକୁ ହେଇକି ଡାଉନ୍ ହେଇକି ଅଛି ତା'ମାନେ ଜାଣନ୍ତି ତା ଦେହରେ ଅଲଗା କିଛି ବହୁତ ସାରା ଫିଚର୍ ଅଛି ଯେଉଁଟାକି ଏଇଠି ଫ୍ରଣ୍ଟରେ ଗୋଟେ ଦେଖେଇଛି ତା'ପରେ କ୍ଲିକ୍ କଲେ ଆମକୁ ବହୁତ ସାରା ଫିଚର୍ ଖୋଲିବ ଓକେ ତ ଏଇଠି ମୁଁ ଏର ବଟନ୍ ଦେଖି ତା'ପରେ କ୍ଲିକ୍ କରୁଛି କ୍ଲିକ୍ କଲାପରେ ସିମ୍ପଲି ଆପଣଙ୍କର ଏହିପରି ଆସିଲା ଅପ୍ସନ୍ ଏହିପରି ଆସିଲା ତ ଏଇଟା କ'ଣ କାମ କି ଏଠି ଆପଣ 24 ୱାର୍ଡ଼ ଏମିତି କିଛି ରଖିପାରିବେ ବହୁତ ସାରା ୱାର୍ଡ଼ ଏଇଠି ଠିକ୍ ଅଛି ଆପଣ ଏଇଠି ବହୁତ 24 ଖଣ୍ଡେ ୱାର୍ଡ଼ ରଖିପାରିବେ ଯେଉଁଟାକି ଆପଣ ସର୍ଟକଟ୍ରେ କପି ପେଷ୍ଟ କରିପାରିବେ ତ ମୁଁ ସିମ୍ପଲି ଏଇ ୱାର୍ଡ଼କୁ ସିଲେକ୍ଟ କରୁଛି ଓକେ ତ ଏଇଠି ଆପଣ କପି କରିଦେଉଛି କପି କରିଦେଲେ ଦେଖନ୍ତୁ ଏଇଠି କପି ହେଇଗଲା ନେକ୍ସଟ ଏଇ ୱାର୍ଡ଼କୁ ୟୁକୁ ସିଲେକ୍ଟ କରିଦେଉଛି କପି କରିଦେଉଛି କପି କଲେ ଏଇଠି ୱାର୍ଡ଼ ସିଲେକ୍ଟ ହେଇଗଲା ତ ଆର ଫାଇଦା କ'ଣ କି ମୁଁ ଧର ଏଇଠି ଏବେ ଗଲି ଏଇଠି ମୋର ଦରକାର ପଡ଼ିଲା ତ ମୁଁ ଏଇଠି ଗଲି ଡାଇରେକ୍ଟ ସେଇଟାକୁ ସିଲେକ୍ଟ କରି ରଖିଛି ନେକ୍ସଟ ତା'ପରେ ଡାଇରେକ୍ଟ କ୍ଲିକ୍ କଲି ମୋର ଏଇଠି ୱାର୍ଡ଼ ପଳେଇ ଆସିଲା ଓକେ ତ ଏଇଠି ମୁଁ ତଳକୁ ପୁଣି ପଳେଇଲି ମୁଁ ଚାହୁଁଛି ଯେ ରାଜା ରାଜା ଯେଉଁ ଲେଖା ହେଇଛି ରାଜାଟା ଏଇଟା ବି ମୋର ପଳେଇ ଆସୁଛି ତ ଫର୍ମାଟ୍ ତା'ପରେ କ୍ଲିକ୍ କଲି ସିମ୍ପଲି ଏଇଭଳି ପଳେଇ ଆସିଲା ତ ଏଇଟା ଆମ ସର୍ଟକଟ୍ ଯେଉଁଟାକି ଆମକୁ କିଛି ବି ଜିନିଷ ମାନେ ଏଇଠି ସର୍ଟକଟ୍ରେ କିଛି ୱାର୍ଡ଼ କିଛି ଇଏକୁ କପି କରିକି ପେଷ୍ଟ କରିବା ପାଇଁ ସୁବିଧା ହୁଏ ତ ଏଇଟା ଆମେ ସେଭ୍ କରି ରଖିଥିବା ଯେଉଁଟାକି ଆମେ ଧର 30-40 ପେଜ୍ ଅଛି ତ ଆମେ ସେ ୱାର୍ଡ଼ କ'ଣ ଲେଖା ହେଇଥିଲା ଯଦି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଆମେ ବାରମ୍ବାର ୟୁଜ୍ କରିବା ତ ତାକୁ ସବୁ ଆମେ ଏଇ ସାଇଟ୍ରେ ସେଭ୍ କରି ରଖିଦେଇଥିବା ସେଭ୍ କରି ରଖିଦେଇଥିଲେ ସେଇଟା ଆମକୁ ବହୁତ ସହଜରେ ଏପଟେ ପେଷ୍ଟ କରିବା ପାଇଁ ସୁବିଧା ହେବ କ୍ଲିକ୍ ବୋର୍ଡ଼ ଭିତରେ ଅପ୍ସନ୍ କେମିତି କରିବେ କିଛି ବି ୱାର୍ଡ଼କୁ ନର୍ମାଲ ଡବଲ୍ ସିଲେକ୍ଟ କରନ୍ତୁ କପି ମାରନ୍ତୁ କପି ମାରିଲେ ସେଇଠି ଆପଣ ପେଷ୍ଟ ହେଇଗଲା ଆଉ ଯେଉଁଠି ବି ଆପଣ ପେଷ୍ଟ କରିବେ ସେଇଠି ଯାଆନ୍ତୁ ସେଇଠି ମାଉସ୍ ରଖନ୍ତୁ ଯେଉଁଠି ବି ଆପଣ କରିବେ ମାଉସ୍ ରଖନ୍ତୁ ଯେଉଁ ୱାର୍ଡ଼ ଦରକାର ତା'ପରେ କ୍ଲିକ୍ କରନ୍ତୁ ସିଏ ଅଟୋମେଟିକ୍ ପଳେଇ ଆସିବ ସିମ୍ପଲ୍ ତ କ୍ଲିୟର୍ ଆଲ୍ କରିଦେଲେ କ୍ଲିୟର୍ ଆଲ୍ ହେଇଗଲା ନେକ୍ସଟ ମୁଁ କ୍ଲୋଜ୍ କରୁଛି ଆମ କ୍ଲିକ୍ ବୋର୍ଡ଼ ଅପ୍ସନ୍ର ହୋମ୍ ଟ୍ୟାବ୍ର କ୍ଲିକ୍ ବୋର୍ଡ଼ ଅପ୍ସନ୍ ଆମର କମ୍ପ୍ଲିଟ୍ କରିଦେଲେ ନେକ୍ସଟ ଆସନ୍ତୁ ଏବେ ଫଣ୍ଟ ଅପ୍ସନ୍ ଭିତରକୁ ତ ନେକ୍ସଟ ଅପ୍ସନ୍ ଆମର ଫଣ୍ଟ ଫଣ୍ଟ ମାନେ କ'ଣ ସିମ୍ପଲ୍ ଜିନିଷ ଆମର ଏଇ ଯେଉଁ ୱାର୍ଡ଼ ଅଛି କିଛି ବି ଅକ୍ଷର ଲେଖା ହେଇଛି କିଛି ଜିନିଷ ଅଛି ସେଇଟାକୁ କୁହାଯାଏ ଫଣ୍ଟ ତ ସେଇଟାକୁ ସିମ୍ପଲି ତାକୁ ହିଁ କୁହାଯାଏ ଏଇ ଫଣ୍ଟରେ ଲେଖା ହେଇଛି ମାନେ ଫଣ୍ଟ ମାନେ କ'ଣ କିଛି ଫଣ୍ଟ କିଛି ଡିଜାଇନ୍ ଏଇ ଫଣ୍ଟର ଡିଜାଇନ୍ଟା ଅଲଗା କର ମାନେ ଆମେ କେମିତି କହୁ ସେଇଭଳିଆ ଜିନିଷ ତ ଫଣ୍ଟ ମାନେ ସିମ୍ପଲ୍ ତ କିଛି ବି ଜିନିଷର ୱାର୍ଡ଼ର ଷ୍ଟାଇଲ୍ କିଛି ଇଏ କିଛି ଚେଞ୍ଜେସ୍ କରିବା ପାଇଁ ସିମ୍ପଲ୍ ଓକେ ତ ଫାଷ୍ଟ ଚାଲନ୍ତି ଉପର ଅପ୍ସନ୍ ସବୁ ଆମେ ୟୁଜ୍ କରିବା ତା'ପରେ ତଳ ଅପ୍ସନ୍କୁ ଆସିବା ଉପର ଅପ୍ସନ୍ ମାନେ ହେଲା କି ମାଉସ୍ରେ ଏଇଠି ଡବଲ୍ କ୍ଲିକ୍ କଲେ ଗୋଟେ ୱାର୍ଡ଼ ସିଲେକ୍ଟ ହେବ ଡବଲ୍ କ୍ଲିକ୍ ଗୋଟେ ୱାର୍ଡ଼ ଟ୍ରିପଲ୍ କ୍ଲିକ୍ ପୁରା ଦେଖନ୍ତୁ ଗୋଟେ ଡବଲ୍ କ୍ଲିକ୍ ଗୋଟେ ୱାର୍ଡ଼ ଟ୍ରିପଲ୍ କ୍ଲିକ୍ ଗୋଟେ ଲାଇନ୍ ତ ଏଇଠି ମୁଁ ଏବେ ଚାହୁଁଛି କି ଏଇଟା ଫାଷ୍ଟ ତ ଏଇଟା ହେଉଛି ଆମର କ'ଣ କି ଆମର ଫଣ୍ଟର ଷ୍ଟାଇଲ୍ ଫଣ୍ଟ ମାନେ ଯେଉଁ ଆମେ ଲେଖା ହେଇଛି ଯେଉଁ ଫଣ୍ଟର ଷ୍ଟାଇଲ୍ କିଛି ଚେଞ୍ଜ କରିବା ତ ସିମ୍ପଲ୍ ଏଇଠି ଆପଣ କିଛି ଅଲଗା କିଛି ଫଣ୍ଟର ଷ୍ଟାଇଲ୍ ଚେଞ୍ଜ କରିବାକୁ ଚାହିଁବେ ବହୁତ ସାରା ଷ୍ଟାଇଲ୍ ଅଛି ଆପଣ ଦେଇପାରିବେ ସିମ୍ପଲ୍ ଓକେ ଆପଣ ଏଇ ଷ୍ଟାଇଲ୍ ଦେବାକୁ ଚାହିଁଲେ ଦେଇପାରିଲେ ସିମ୍ପଲ୍ ଜିନିଷ ଆପଣ କମ୍ପ୍ଲିଟ୍ ତ ଏଇଟା ଆପଣ କେମିତି ଫଣ୍ଟର ଷ୍ଟାଇଲ୍ ଦେବାକୁ ଚାହିଁବେ ଦେଇପାରିବେ ଏଇସବୁ ବହୁତ ସାରା ଢେର ସାରା ଫଣ୍ଟ ଅଛି ଏଇଠି ଆପଣ ଯାହା ବି ଚାହିଁବେ ଆପଣ ୟୁଜ୍ କରିପାରିବେ ଓକେ ନେକ୍ସଟ ଏ ସାଇଡ଼୍ରେ ଏଇଟା ହେଉଛି ଆମର ଫଣ୍ଟର ସାଇଜ୍ ଫଣ୍ଟର ସାଇଜ୍ ମାନେ ହେଲା କି ଆପଣ ସାଇଜ୍ ଏଇଠି ଆପଣ ଯାଇକି ଡାଇରେକ୍ଟଲି ମେନୁଆଲି କିଛି ଲେଖିକି ଆପଣ ଫଣ୍ଟର ସାଇଜ୍ ବଡ଼ ଛୋଟ କରିପାରିବେ ସିମ୍ପଲି ତ ଏଇଠି ଆପଣ ଲେଖିକି ବି ଧର ମୁଁ ଲେଖୁଛି 30 ଲେଖିଦେଲି 30 ଲେଖିକି କ୍ଲିକ୍ କରୁଛି 30 ସାଇଜ୍ ହେଇଗଲା ତ ଏଇଟା 20 ଥିଲା 20 ଠିକ୍ ଅଛି ତ ଆପଣ ଲେଖି କରିପାରିବେ ନେକ୍ସଟ ଏଇ ଦୁଇ ସାଇଡ଼୍ ଅଛି ତ ଫଣ୍ଟର ଏଇଟା ହେଉଛି ଆପଣ ଫଣ୍ଟକୁ ଇନକ୍ରିଜ୍ କରିବେ ଡିକ୍ରିଜ୍ କରିବେ ଏପଟ ସେଇଟା ହେଉଛି ଫଣ୍ଟକୁ ଇନକ୍ରିଜ୍ କରିବେ ସିମ୍ପଲ୍ ତ ମୁଁ ଡିକ୍ରିଜ୍ କରିବାକୁ ଚାହୁଁଛି ତା'ପରେ ରଖିକି ନର୍ମାଲି ଡିକ୍ରିଜ୍ କରୁଛି ତ ସିଲେକ୍ଟ ସମସ୍ତଙ୍କୁ ସିଲେକ୍ଟ କରିବା କାରଣ ଗୋଟେ ୱାର୍ଡ଼ ସିଲେକ୍ଟ ହେଲା ସେଥିପାଇଁ ସେମିତି ହେଲା ତ ମୁଁ ଆକୁ ବଢ଼େଇଲି ତ ଡିକ୍ରିଜ୍ କଲି ଓକେ ତ ସିମ୍ପଲି ଆପଣ ଗୋଟେ ଜିନିଷ ନୋଟିସ୍ କଲେ କି ନାହିଁ ଆପଣ ଧର ଏଇ ଗୋଟେ ୱାର୍ଡ଼କୁ ହିଁ ଏଇ ୱାର୍ଡ଼ଟାକୁ ହିଁ ଛୋଟ କରିବା ଚାହୁଁଛନ୍ତି ତ ଏଇ ୱାର୍ଡ଼ ଉପରେ ସିଲେକ୍ଟ କରନ୍ତୁ ଡବଲ୍ କ୍ଲିକ୍ ସିଲେକ୍ଟ କରନ୍ତୁ ନହେଲେ ଏଇ ୱାର୍ଡ଼ ଉପରେ ମାଉସ୍ରେ ରଖିଦିଅନ୍ତୁ ରଖିଦେଇକି ଆପଣଙ୍କୁ ଛୋଟ କରିବାକୁ ଚାହିଁଲେ ସେ ୱାର୍ଡ଼ ହିଁ ଛୋଟ ହେବ ସେ ୱାର୍ଡ଼କୁ ବଡ଼ କରିବାକୁ ଚାହିଁଲେ ସେ ୱାର୍ଡ଼ ହିଁ ବଡ଼ ହେବ ସେ ଗୋଟାଏ ୱାର୍ଡ଼ ହିଁ ବଡ଼ ହେବ ଦେଖନ୍ତୁ ସେ ୱାର୍ଡ଼ ଉପରେ ରଖିଲି କେବଳ ସେ ୱାର୍ଡ଼ଟା ହିଁ ବଡ଼ ହେଉଛି ତା'ପରେ କ୍ଲିକ୍ କରି ମୁଁ ତଳୁ ନେଲି ତ ସେ ଏମ୍ଏସ୍ ୱାର୍ଡ଼ଟା ଛୋଟ ହେଇକି ଅଛି ମାନେ ଦେଖନ୍ତୁ ଛୋଟ ହେଉଛି ଓକେ ସିମ୍ପଲ୍ ଜିନିଷ ଆପଣ ଟୋଟାଲି ସିଲେକ୍ଟ କରିବେ ଯଦି ଟୋଟାଲି ସିଲେକ୍ଟ କରିକି ବଡ଼ ଛୋଟ କରିବେ ଯଦି ବଡ଼ ଛୋଟ ହେବ ଓକେ ଆପଣ ଗୋଟେ ୱାର୍ଡ଼ ଉପରେ ଯଦି ରଖିକି ଆକୁ ଛୋଟ ବଡ଼ କରିବାକୁ ଚେଷ୍ଟା କରିବେ ଦେଖନ୍ତୁ ଛୋଟ କଲେ ଛୋଟ ହେଉଛି ବଡ଼ କଲେ ବଡ଼ ହେବ ସିମ୍ପଲ୍ ଦେଖନ୍ତୁ ଓକେ ଆଉ ଯଦି ପୁରା ଲାଇନ୍କୁ ସିଲେକ୍ଟ ଫାଷ୍ଟ କରିବାକୁ ପଡ଼ିବ ତ ଆପଣ ନର୍ମାଲି ସିଲେକ୍ଟ କେମିତି ଜାଣିଲେ ତ ଏଇ ସାଇଡ଼୍ରେ ରଖିକି ଆପଣ ଏଇ ସାଇଡ଼୍ରେ ରଖିବାକୁ ମାଉସ୍କୁ ଏପରେ ଆଣି ସିଲେକ୍ଟ କରିପାରିବେ ନହେଲେ ଏଇ ସାଇଡ଼୍ ରଖିକି ଆପଣ ଏ ସାଇଡ଼୍ ରଖିକି ମାଉସ୍କୁ ନେଇକି ଏମିତି ସାଇଡ଼୍ ସିଲେକ୍ଟ କରିପାରିବେ ନହେଲେ ଗୋଟେ ଜାଗାରେ ରଖିଦିଅନ୍ତୁ ଟ୍ରିପଲ୍ କ୍ଲିକ୍ କରନ୍ତୁ ତ ଗୋଟେ ଲାଇନ୍ ପୁରା ସିଲେକ୍ଟ ହେଇଗଲା ଓକେ ଡବଲ୍ କ୍ଲିକ୍ କଲେ ଗୋଟେ ୱାର୍ଡ଼ ଟ୍ରିପଲ୍ କ୍ଲିକ୍ କଲେ ଗୋଟେ ଲାଇନ୍ କମ୍ପ୍ଲିଟ୍ ନେକ୍ସଟ ଏଇଠିକି ଆସନ୍ତୁ
तो आर काम है कौन कि देखो यहाँ सिलेक्ट कली सिलेक्ट करके मैं ये ऑप्शन को यूज कराया तो ये ऑप्शन का काम है चेंजेस केस। तो चेंज केस माने कि धर आम किसी भी आम जो ये लिखाई ठीक अच्छे तो आम चाहूँ ये जो लाइन सब लिखाई आर सब फास्ट वार्डर ये वार्ड फास्ट येटा जो अक्षरटा से बड़ लो बाकी सब छोट लो तो आम लोअर कैश सिंपल आप देखते आप क्लिक करेंगे ये देखो अपर कैश एंड देखो फास्ट अक्षर बड़ रहा बाकी सब छोटे तो ये बहुत सारा ऑप्शन रोचे देखो लोअर केस रोचे अपर केस रोचे कैपिटलाइज ईच वार्ड मैंने ईच वार्ड हूँ कैपिटलाइज रोज वार्ड प्रथम अक्षरटा कैपिटल रोज नेक्स्ट मैंने फास्ट वार्डटा छोट रखी सब बड़ रहा देखो छोट फास्ट रहा बाकी सब बड़ रहा तो सिंपल यहाँ हूँ कम आर तो मुझे सब अपर केस कर रखुच्छे सिंपल आम बड़ वार्ड था ओके तो बुझिपारे नेक्स्ट ऑप्शन यहाँ रहा है देखो ये ऑप्शन रहा क्लीयर आर फॉर्मेटिंग। क्लीयर आर फॉर्मेटिंग माने आम ये पूरा टोटाली वार्ड रे ये टोटल लाइन सब जगह जहाँ भी फॉर्मेट दे मैंने जहाँ डिजाइन कर देखो मैं कलर रेड कर दूसरी जहाँ भी हम सब बोल्ड करी कि अंडरलाइन करदेवी बोल्ड करदेवि जहाँ भी सब जिन करुच्ची जो भी जिन फॉर्मेट देती मुझे आप क्लिक करदेवि मैंने ये सब जगह क्लीयर हो जमी सिंपल सिंपल से हीपरी पलि आस बुझिपारे ये जो जोटा भी सिंपल क्लीयर फॉर्मेटिंग पूरा क्लीयर आल फॉर्मेटिंग माने कौन जहाँ भी फॉर्मेट्रे आम सब जहाँ भी सब डिजाइन में जहाँ भी सब फॉर्मेट दिया जहाँ सब डिजाइन दिया जहाँ सब आम मॉडिफाई करथिबा ताकू डायरेक्ट तापर क्लिक कले सब फॉर्मेट क्लीयर हो। ओके नेक्स्ट जानते तल ऑप्शन को तल लाइन को पलि आसत फ्रंट रल ऑप्शन को आसत तो फास्ट ऑप्शन रहा है बोल्ड। बोल्ड माने तो आप सिंपल जानते आम किसी भी लेटर को बोल्ड कर लिखा चाहिए तो बोल्ड पर क्लिक कले से बोल्ड हे। ओके नेक्स्ट इटालिक इटालिक माने बेंड हे बेंड हो आसो। नेक्स्ट अंडरलाइन अंडरलाइन माने से लाइन जो अच्छी तल अंडरलाइन आसो तो अंडरलाइन में बहुत सारा ऑप्शन अच्छी आप जो मुझे आप फास्ट रू कही जो जदि एरो बटन थी साइड में आप किसी भी ऑप्शन रो तो जानते जो बहुत सारा ऑप्शन मिल तो देखो एरो बटन पर क्लिक कला ये बहुत सारा अंडरलाइन आम ऑप्शन मिलूँ देखो बहुत सारा ऑप्शन मिलूँ ना कमी कमी मिलूँ के प्रकार बहुत सारा ऑप्शन मिलूँ। ओके बहुत सारा ऑप्शन मिलूँ नॉन कर देबे जदि नॉन रहइबो अंडरलाइन तो आप बहुत सारा ऑप्शन मिलूँ आप ऑप्शन यूज कर पारे ये मोर अंडरलाइन पर क्लिक करके आप ये देखते बहुत सारा अलग एक्स्ट्रा भी आपको बहुत सारा मिले आप जाएंगे बहुत सारा दे पारे। ओके नेक्स्ट ये डबल स्ट्राइक तो यहाँ डबल स्ट्राइक जोटा ये ऑप्शन आम काम आसो। ओके तो से विषय में जाना तो ये आपको बहुत सारा मिलूँ आप फॉर्मली नॉर्मली जाकि यही उपर क्लिक करके आप नॉर्मली जाइए बहुत सारा ऑप्शन ये यूज करेंगे तो मुझे आपको बारंबार कहूँ आप गोटे जिनस मन रखुद जहाँ भी आम करे डरबे के किसी कम करने आप जो ये जो एम एस वार्ड पर किसी भी प्राक्टिकल करा जाए ये सब ऑप्शन को खोली देते खोली दे सब खेचे कौन हो कौन ना थोड़ी ना कौन प्रलय हो किसी ना आप सब जगह खेचे केमी कौन हो कौन ना मुझे बटेली भिड देखुए देखे देखिए आप सब जिन काम करेंगे करेंगे जदि आप माइंड में सब जिन पड़ा आम शिक्षा पड़ो आप निजी प्राक्टिकल करा पड़ो आप जितने शिखला पर भी आप जो जाए भूल भाल करना सब जगह जाएंगे निजे खेली खेली देखो ना कौन हो कौन ना तो आप जापरि। ओके तो ये सब जिन रहा आमर ये आप जहाँ भी चेंजेस करा चाहिए चेंजेस करेंगे ऑटोमेटिक उपर क्लिक करके आप ऑटो आप किसी भी कलर अलग किसी देपारे ऑटोमेटिक सब से सब जिन रोचे। ओके सिंपल तो ये आम साइज भी तार साइज भी आप बड़ छोट करेंगे बोल्ड रखिपारे ये इटालिक रेगुलर आम जो जिन रोचे सिंपल से हीपरी सब ऑप्शन रोचे बोल्ड बोल्ड साइज इटालिक रेगुलर रोज कौन रोच तो सब ऑप्शन रोचे। ओके आप क्लिक करेंगे आप बहुत सारा आप हेडलाइन उपर क्लिक करके सब जिन जानपारे तो नेक्स्ट आम ये साइड रहा आडभांस आडभांस भितर जाइए आप तार किसी अलग आडभांस फीचर विषय आप यूज करेंगे तो सिंपली आडभांस मैंने कौन यहाँ देखते ये तार साइजा जब बढ़ा चाहिए तो आप सिंपली यहीपर ऑप्शन आसो बड़ होगी आसती तो ये सब आप चेंजेस बहुत सारा चेंजेस ऑप्शन मिले तो आप ये जातु जाइए आप थोड़े यूज करते कौन हो कौन ना आप जानपारे। ओके तो ये फंड भितर मुझे आगे ऑप्शन आपको कही दूँ तो ये आप लाइन को हाइड कराया चाहते तो नॉर्मल हाइड उपर क्लिक करते ऑप्शन करते देखो सी हाइड होगा। ओके तो अन हाइड करा चाहूँ मुझे करी तो नॉर्मली मुझे जाऊँ जाए मोर ऑप्शन उपर जाऊँ ऑप्शन को जाइए हाइट ऑप्शन तो आसुनी मुझ करी तो इन माय माइंड आस तो से डरबे के जमा ना टोटाली टोटाली समस्त सिलेक्ट कर सिलेक्ट ऑल कंट्रोल ए। ओके कंट्रोल ए सब सिलेक्ट है नेक्स्ट एवं आपड़ी अंडरलाइन ऑप्शन को जातु मोर ऑप्शन अंडरलाइन को जातु मोर अंडरलाइन देखते हाइट ऑप्शन आएगा तो गोटे क्लिक करते नेक्स्ट आउ गए क्लिक करते नेक्स्ट ओके कर दिखाँ ओके करदे आम यहाँ जहाँ भी हाइट होता पलि आसला सिंपल कंप्लीट तो ताद किसी फीचर रोचे जोड़ा कि आगू आगे बतेबी एवं आपको बताऊँ जो अलग काम आसला से बतेबी। ओके नेक्स्ट ये जो अंडरलाइन रहा ट्रिपल क्लिक अंडरलाइन जो रहा आम ये तो ट्रिपल क्लिक कल यहाँ टोटाली सिलेक्ट है अंडरलाइन जो रहा तरह किसी कलर आम चेंज कर चाहूँ तो ये आप जाएंगे बहुत सारा कलर अलग किसी कलर आपारे जहाँ भी आप कलर अलग देवा चाहिए देपारे। ओके सिंपल देखो मुझ कलर जोड़ा भी देखा चाहिए नेक्स्ट आपड़ी आप यार कलर अलग किसी देखा चाहते तो मोर कलर पर भी जाइए देखो मोर कलर पर जातु आपर जो कलर चॉइस आपको इच्छा है जो कलर चॉइस से कलर आनतु आणिक से कलर आप दिंतु किसी असुविधा नहीं से कलर आप आराम से देपारे जोटा भी चाहिए आप हिसाब से। ओके मोर कलर पर जाइए आप किसी भी कलर मोर कलर जाइए आप किसी कलर आणिकारे। ओके सिंपल कंप्लीट अंडरलाइन नेक्स्ट हूँ यहाँ आम स्ट्राइक थ्रोट
ଷ୍ଟ୍ରାଇକ୍ ଟ୍ରୁ ମାନେ ହେଉଛି କି ଆମେ ଧର ଏଇ ଯେଉଁ ଏଇଟା କ'ଣ କାମ କି ଧର ଆମେ କିଏ ଆମକୁ ପ୍ରେଜେଣ୍ଟେସନ୍ ବନେଇ ପଠେଇଛନ୍ତି, ଆମର କିଏ ଜୁନିୟର କିମ୍ବା କିଏ ଗୋଟେ ଆମେ ଟିଚର୍ ଅଛେ କିମ୍ବା ଆମର କମ୍ପାନୀ ଜବ୍ କରୁଛେ କିମ୍ବା କେଉଁ ଜାଗାରେ ବି କିଛି କରୁଛେ, ଯେଉଁଟାକି ଆମକୁ କିଏ ଗୋଟେ ପ୍ରୋଜେକ୍ଟ ଆମକୁ ବନେଇକି ଏଇ ଯେଉଁ MSR ବନେଇ ପଠେଇଛନ୍ତି, ତ ତା ଦେହରେ କିଛି କିଛି ୱାର୍ଡ ଭୁଲ ଅଛି, ତ ସେ ଜାଗାରେ ଏ ଷ୍ଟ୍ରାଇକ୍ ଟ୍ରୁଟା କାମରେ ଆସେ। ତ ଧର ଏଇ ପାୱାରଫୁଲ୍ ଯେଉଁ ଲେଖା ହେଇଛି ତ ଏଇ ୱାର୍ଡଟା ଭୁଲ ଅଛି, ତ ମୁଁ ଆପ୍ରେ କ୍ଲିକ୍ କରିଦେଲି, ତା'ହେଲେ ଦେଖନ୍ତୁ ଆଦି ଲାଇନ୍ ଗୋଟେ ଆସିଲାନି, କଟିଗଲାନି, ଧର ଏଇଟା ଗୋଟେ ବେଷ୍ଟ, ତାପରେ କ୍ଲିକ୍ କରିଦେଉଛି ସେଇଟା କଟିଗଲା, ତ ଏଇଟା ହେଉଛି ୱାର୍ଡ ସବୁ ଭୁଲ ଅଛି, ତ ଆମେ ଜଣଙ୍କୁ ଜଣାଇପାରିବା ଯେ ଏଇ ସବୁ ୱାର୍ଡ ଭୁଲ ଅଛି ତାକୁ ତମେ କରେକ୍ସନ୍ କର କିମ୍ବା କିଛି ବି କର। ତ ଆପଣ ଆପଣ ଯେଉଁ ହିସାବରେ ବ୍ୟବହାର କରିବାକୁ ଚାହିଁଲେ ସେ ୱାର୍ଡକୁ ସେଇ ହିସାବରେ ବ୍ୟବହାର କରିପାରିବେ। ତ ଏଇଠି ଅଣ୍ଡରଲାଇନ୍ ଭିତରେ ଆପଣଙ୍କୁ ଗୋଟେ ଆଉ ଗୋଟେ ଅପ୍ସନ୍ ଅଛି ଯେଉଁଟାକି ଏଇଠି ଦେଖନ୍ତୁ, ଏଇଠି ଡବଲ୍ ଷ୍ଟ୍ରାଇକ୍ ଥ୍ରୋ, ଡବଲ୍ ଷ୍ଟ୍ରାଇକ୍ ଉପରେ କ୍ଲିକ୍ କଲେ ଏ ଯେଉଁ ଲାଇନ୍ ସବୁ ଅଛି ଡବଲ୍ ଲାଇନ୍ ହେଇକି ଡବଲ୍ ଟାଇପ୍ର କଟା ହେଇଥିବ। ସିମ୍ପଲି ଏଇଟା କିଛି ଏତେ ଆବଶ୍ୟକ ବି ନାହିଁ, ଆପଣ ନର୍ମାଲି କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ଆପଣ ଯାଆନ୍ତୁ ମୋର ଅପ୍ସନ୍ ଭିତରକୁ, ମୋର ଅଣ୍ଡରଲାଇନ୍ ଅପ୍ସନ୍, ନେକ୍ସଟ ଡବଲ୍ ଷ୍ଟ୍ରାଇକ୍ ଟୁ ଯେଉଁ ଅଛି ତାକୁ ଅପ୍ସନ୍ ଅଟେଇ ଦିଅନ୍ତୁ। ଓକେ, ନେକ୍ସଟ ଏଠି ଅଲ୍ କ୍ୟାପ୍ସ କରିବାକୁ ଚାହୁଁଛନ୍ତି, ଯଦି ଏଗୁଡ଼ା ସବୁ ଅଲ୍ କ୍ୟାପ୍ସରେ ରଖିବାକୁ ଚାହୁଁଛନ୍ତି, ଅଲ୍ କ୍ୟାପ୍ସରେ ରହିବ, ସ୍ମଲ୍ରେ ରଖିଛନ୍ତି ସ୍ମଲ୍ରେ ରହିବ, ଅଲ୍ ସ୍ମଲ୍ କ୍ୟାପ୍ସରେ ରହିବ, ଦେଖନ୍ତୁ। ଓକେ, ତ ସିମ୍ପଲି ଏଇଠି ଆପଣ ନିଜେ ନୋଟିସ୍ କରିପାରିଥିବେ, କିନ୍ତୁ ରୁହନ୍ତୁ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ ଏଇଟା ଡିଟେଲ୍ସ ବି କହିଦିଏ, ଯଦି କହୁଛି ତ ଡିଟେଲ୍ସ କହିଦେବା କାହିଁକି ନା, କ'ଣ କହୁଛନ୍ତି। ଓକେ, ଦେଖନ୍ତୁ ମୋର ଅପ୍ସନ୍କୁ ଗଲି, ଦେଖନ୍ତୁ ଏଇଠି ସିମ୍ପଲ୍ ମାନେ ସ୍ମଲ୍ କ୍ୟାପ୍ସ ମାନେ ଆମର ସବୁ ଯାକ କ୍ୟାପିଟାଲ୍ରେ ରହିବ, କିନ୍ତୁ ପ୍ରଥମ ୱାର୍ଡ଼ଟା ଆମର ବଡ଼ ରହିବ, ବାକି ସବୁ ଛୋଟ ଛୋଟ ହିସାବରେ ରହିବ, ସବୁ କ୍ୟାପିଟାଲ୍ରେ ରହିବ। ଦେଖନ୍ତୁ ଏଇଠି ଉଦାହରଣ ଦେଖିପାରନ୍ତୁ, ଏଇଠି ନମୁନା ଏଇଠି ଲେଖା ହେଇଛି ନା, ଏଇଠି ଉଦାହରଣ ଦେଖନ୍ତୁ। ଓକେ, ନେକ୍ସଟ ଅଲ୍ କ୍ୟାପ୍ ମାନେ ଆମର ସବୁ ବଡ଼ ଲେଟର୍ରେ ରହିବ, ହାଇଡ଼୍ ମାନେ ହାଇଡ଼୍ କରିବା ପାଇଁ। ନେକ୍ସଟ ଅଣ୍ଡରଲାଇନ୍ କଲର୍, ଆମେ ଅଣ୍ଡରଲାଇନ୍ କଲର୍ ଅଲଗା କିଛି ଦେବାକୁ ଚାହିଁବା ଏଇଠି ଦେଇପାରିବା, ଲେଟର୍ ଫଣ୍ଟର କଲର୍ ଆମେ ଅଲଗା କିଛି ଦେବାକୁ ଚାହିଁ ଦେଇପାରିବା, ଅଣ୍ଡରଲାଇନ୍ ଷ୍ଟାଇଲ୍ ଏଇଠି କିଛି ଅଲଗା ଷ୍ଟାଇଲ୍ ଦେବାକୁ ଚାହିଁବା ଦେଇପାରିବା, ସିମ୍ପଲ୍। ଓକେ, ଏହିପରି ସବୁ ଷ୍ଟାଇଲ୍ ଦେଇପାରିବେ, ବୋଲ୍ଡ ହିସାବରେ ଲେଖିବାକୁ ଚାହୁଁଛି, ଏଗୁଡ଼ା ଯେଉଁ ସବୁ ଅଛି ବୋଲ୍ଡ ଅଛି, ତ ବୋଲ୍ଡ ରଖିବା, ଇଟାଲିକ୍ ମାନେ ବଙ୍କା ହେବ, ଏଇ ଯେଉଁ ଅପ୍ସନ୍ ସବୁ ଆମର ଏଇଠି ହିଁ ଖୋଲିଯାଉଛି, ଏଇ ଯେଉଁ ଲାଇନ୍ର ସବୁ ଅପ୍ସନ୍ ସବୁ, ଏଇ ଯେଉଁ ବୋଲ୍ଡ ଇଟାଲିକ୍ ଏଗୁଡ଼ା ସବୁ, ତ ତାର ସବୁ ଅପ୍ସନ୍ ଏଇଠି ଖୋଲୁଛି ସିମ୍ପଲି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣ ଯାହା ବି ଏଇଠି ଫର୍ମାଟ୍ କଲେ, ଯେଉଁଟା ବି କଲେ, ତ ସେଟ୍ ଡିଫଲ୍ଟ, ସେଟ୍ ଆଜ୍ ଡିଫଲ୍ଟ ଯେଉଁ ଲେଖା ହେଇଛି ତାପରେ ବିଲକୁଲ ବି ସେଫ୍ ମାରିବେନି। ଓକେ, ଆପଣ ନର୍ମାଲି ଓକେ ଉପରେ କ୍ଲିକ୍ କରିବେ, ତ ସେଟ୍ ଆଜ୍ ଡିଫଲ୍ଟ ଯଦି କରିଦେବେ, ତ ଇଏ ପୁରା ସେଟ୍ ହେଇଯିବ ଡିଫଲ୍ଟ, ମାନେ ଆପଣ ଯେତେବେଳେ କିଛି ଏକ୍ସେଲ୍ ଫାଇଲ୍ ଖୋଲିଲେ, ତ ନର୍ମାଲି ଏହିପରି ଫର୍ମାଟ୍ ଖୋଲିବ, ତ ଆପଣ ଅସୁବିଧା ହେବ, ଆପଣଙ୍କୁ ରିସର୍ଟ କରିବାକୁ ପଡ଼ିବ, ତ ରିସର୍ଟ କରି ଇଏ କଲେ, ତ ଆପଣ ମୁଁ ବାରମ୍ବାର କହୁଛି, ତ ଯଦି ସେଟ୍ ଆଜ୍ ଡିଫଲ୍ଟ ମାରିବେନି, ଯଦି ମାରୁଛନ୍ତି ତ ତାହେଲେ ରିସର୍ଟ କରିବାକୁ ପଡ଼ିବ। ଓକେ, ନେକ୍ସଟ ଇଜ୍ ଟେକ୍ସ ଏଫେକ୍ଟ ଯେଉଁଟାକି ଆମେ ଏଇଠି ଆଗକୁ ଯାଇକି ଏଇଠି ଶିଖିବା, ତ ମୁଁ ଏଇଠି ଆମକୁ କହୁନି। ଓକେ, ବୁଝିପାରିଲେ, ଆଦରେ କିଛି ଅସୁବିଧା ନାହିଁ, କିଛି ନାହିଁ, ଆପଣ ଥରେ ଖେଳନ୍ତୁ ନା, ଖେଳ ଖେଳିଲେ ଫିଲ୍ଡ ଉପରକୁ ଓହ୍ଲେଇଲେ ତ ମଜାଟା କ'ଣ ଜାଣିବେ, ଆଉଟ୍ ହୁଅନ୍ତୁ ତିନିଥର ବେଳକୁ ଛକା ମାରିବେ, ଦଶଥର ବେଳକୁ ଛକାଟା ମାରିବେ ନା, ଆଉ କ'ଣ ଅଛି, କିଛି ଅସୁବିଧା ନାହିଁ। ଓକେ, ଫିଲ୍ଡକୁ ଉଠନ୍ତୁ, ଓହ୍ଲେଇକି ଆସନ୍ତୁ ଫିଲ୍ଡକୁ, ତାପରେ ଦେଖାଯିବ କ'ଣ ହେବ ନା, କ'ଣ କହୁଛି, ଭୁଲ କହୁଛି କି, ହଁ କମେଣ୍ଟ ଲେଖନ୍ତୁ, ମୁଁ ଭୁଲ କହୁଛି ନାହିଁ, ଆପଣମାନେ କମେଣ୍ଟ କରୁଛନ୍ତି ନା ନାହିଁ, ଭିଡ଼ିଓ ପୁରା ଦେଖୁଛନ୍ତି ନାହିଁ, ଏ ଆପଣ ମୋ ଟିଭି କ'ଣ ହେଉଛି, ଫିଲ୍ଡକୁ ଉତରିବା ଉଚିତ ନା ବାହାରୁ ହିଁ ରହିକି ଦର୍ଶକ ବନେଇକି ଦେଖିବା, ସେଇଟା ମଜା, କାହୁ କ'ଣ ମଜା, ସେମିତି ମୁଁ କହିପାରୁନି, କାହାର ଇଚ୍ଛା ଯେଉଁ କ'ଣ ଥିବ। ଓକେ, ତ ମୁଁ ବେକ୍ କରିଦେଲି, ସିମ୍ପଲି ମୁଁ ମଜା କରି କହୁଛି, ତ ଆପଣମାନେ ଭୁଲ୍ରେ ସିରିୟସ୍ଲି ନେବେନି ଜିନିଷକୁ, ମୁଁ ମଜାରେ କହୁଛି, ଆଉ ଭଲ ଜିନିଷ ହିଁ କହୁଛି, ଠିକ୍ କଥା, ଫିଲ୍ଡ ଉପରେ ନଉଥିଲେ ଖେଳର ମହତ୍ଵ ଜାଣିବା କେମିତି, ମଜା କେମିତି ଜାଣିବା, ତ ଯିଏ କ୍ରିକେଟ୍ ଖେଳିନି ସେ ଥୋଡ଼ି ନା କ୍ରିକେଟ୍ ବିଷୟରେ କିଛି ବୁଝିବ କି ଜାଣିବ କିଛି ଇଏ କରିବ, ତା କ୍ରିକେଟ୍ ତାକୁ ବାଉନ୍ସି ଲାଗିବ, ନର୍ମାଲ୍ ଜିନିଷ। ଯଦି ଆପଣ ବ୍ୟାଡ଼ମିଣ୍ଟନ୍ ଖେଳିଥିବେ, ଟେନିସ୍ ଖେଳିନଥିବେ କେବେ, ତ ଆପଣ ଟେନିସ୍ ଉପରେ ଇଣ୍ଟରେଷ୍ଟ ଆସିବ କି, ଆପଣ ଯେଉଁ ଖେଳ ଖେଳିଥିବେ ସେଇ ଖେଳରେ ଆପଣ ଇଣ୍ଟରେଷ୍ଟ ଆସିବେ, ସିମ୍ପଲ୍ ଜିନିଷ, ତ ମୈଦାନକୁ ଓହ୍ଲାନ୍ତୁ ତାହେଲେ ମଜାଟା ନେବେ। ଓକେ, ତ ନେକ୍ସଟ ଆମର ରହିଲା ଏଇଠି X2, ଦେଖନ୍ତୁ ଏଇଠି ସବସ୍କ୍ରିପ୍ସନ୍, ଏଇଟା ହେଉଛି ଆମର ସୁପର୍ସ୍କ୍ରିପ୍ଟ, ଏଇଟା ହେଉଛି ଫାର୍ଷ୍ଟ ହେଲା ସେଇଟା ହେଉଛି ସୁପର୍ସ୍କ୍ରିପ୍ଟ। ଓକେ, ନେକ୍ସଟ ହେଉଛି ଆମର ଏଇଟା ସବସ୍କ୍ରିପ୍ଟ, ଓକେ ସରି ସବସ୍କ୍ରିପ୍ସନ୍ କହିଥିଲି, କ୍ଷମା କରିବେ, ସବସ୍କ୍ରିପ୍ଟ ଗୋଟେ ହେଉଛି, ଆଉ ଗୋଟେ ହେଉଛି ସୁପର୍ସ୍କ୍ରିପ୍ଟ। ତ ସିମ୍ପଲ୍ ଜିନିଷ, ଏଇଟା କ'ଣ କି ଦେଖନ୍ତୁ, ଧର ଏଇ ୱାର୍ଡ଼କୁ ମୁଁ ନେଉଛି, ଓକେ ସିଲେକ୍ଟ କରିବାକୁ, ଡବଲ୍ କ୍ଲିକ୍ ୱାର୍ଡ଼ ସିଲେକ୍ଟ, ତ ମୁଁ ଚାହୁଁଛି ଏଇଠି କିଛି ତାର ମାନେ ଯେମିତି X² Y² ଆମେ ସବୁ ପଢ଼ୁଥିବେ ମନେ ଅଛି ନା, ସ୍କୋୟାର ଦିଆଯାଏ, ଓକେ ନହେଲେ ତଳେ 2 ଲେଖାଯାଏ, ତ ଦେଖନ୍ତୁ W, ଓକେ ସିଲେକ୍ଟ କରିକି ମାରିଦେଲି, ଓକେ ସିମ୍ପଲ୍, ଓକେ ଏଇଠି ଯାଉଛି 2 ଲେଖୁଛି, ଓକେ ତା'ପରେ କ୍ଲିକ୍ କରିଦେଉଛି, କ୍ଲିକ୍ କରିଦେଇକି ମୁଁ ଏଇଠି 2 ଲେଖୁଛି, 2 ଲେଖିଲେ ଦେଖନ୍ତୁ ତଳେ ଏଇଟା ଲେଖିକି ଆସିଲା। ଓକେ, ମୁଁ ଆପ୍ରେ କ୍ଲିକ୍ କରୁଛି ଏ ଉପରେ ସବସ୍କ୍ରିପ୍ସନ୍ ଉପରେ, ଓକେ ଦେଖନ୍ତୁ ଆପଣ ଏଇ ଯେଉଁ ସବସ୍କ୍ରିପ୍ସନ୍ ରହିଲା ଏଇଟା, ଓକେ ସୁପର୍ସ୍କ୍ରିପ୍ଟ ଉପରେ ରହିଲା, ସୁପର୍ସ୍କ୍ରିପ୍ଟ ଉପରେ କ୍ଲିକ୍ କରୁଛି, କ୍ଲିକ୍ କରିକି 2 ଲେଖୁଛି, ଦେଖନ୍ତୁ ତାପରେ ପଳାଇ ଆସିଲା 2 ଲେଖିକି, ଓକେ ନୋଟିସ୍ କରିପାରୁଛନ୍ତି, ମୁଁ ଗୋଟେ ବଡ଼ କରିଦେଉଛି ଆପଣଙ୍କ ପାଇଁ, ଦେଖନ୍ତୁ ଓକେ 2 ଲେଖିକି ପଳାଇ ଆସିଲା ନା, ନୋଟିସ୍ କଲେ ତ, ଦେଖନ୍ତୁ ଏଇଟାକୁ ମୁଁ କ୍ଲିକ୍ କଲେ ଏଇଠି 3 ଲେଖୁଛି, ତଳେ ଛୋଟଟା 3 ହେଇକି ଆସିବ, ତାପରେ ଯେଉଁ କେମିଷ୍ଟ୍ରିରେ ସବୁ ଆମେ ଲେଖା ହୁଏ H2O ଏରା ସବୁ ଲେଖା ହୁଏ ନା, C2O ଏରା ସବୁ ଲେଖା ହୁଏ, ତ ବହୁତ ସାରା ଜିନିଷ ଅଛି, ଯେଉଁ ଜିନିଷ କି ଆପଣ ୟୁଜ୍ କରିପାରିବେ, ଏଇଟା ଯେତେବେଳେ ଆମେ ପ୍ରୋଗ୍ରାମ ବନାଇବା କିମ୍ବା କିଛି କୋଶ୍ଚିନ୍ ବନା ହୁଏ, କିଛି ଜିନିଷ ବନା ହୁଏ, ସେଇଟା ସବୁ MS Word ବନା ହୁଏ, ବହି ଯେଉଁ ଲେଖା ହେଉଛି MS Word ବନାହେଇକି ଲେଖା ହୁଏ, ଆଉ କେଉଁଟାରେ ହୁଏ MS Word ସବୁ ଜିନିଷ ବହି ହେରିକା ଲେଖା ହୁଏ, ସବୁ ଜିନିଷ ଆମେ ଯେଉଁ ଆମେ ଇଏ କରୁଛେ ସବୁ ଜିନିଷ
ଏମ୍ଏସ୍ ୱାର୍ଡ଼ରେ ହିଁ ଲେଖା ହୁଏ, କୋଶ୍ଚିନ୍ ଫୋଶ୍ଚିନ୍ ଫର୍ମାଟିଂ ଯାହା ବି ସବୁ ବନାହେଉଛି ଏମ୍ଏସ୍ ୱାର୍ଡ଼ରେ ବନା ହେଇଥାଏ। ଓକେ, ଏମ୍ଏସ୍ ୱାର୍ଡ଼ରେ ବି ଆମେ ଏକ୍ସେଲ୍ ଏଣ୍ଟ୍ରି କରିପାରିବା, ଏକ୍ସେଲ୍ ଫର୍ମାଟ୍ ବି ରଖିପାରିବା, ଆଦିରେ ଏଡ୍ କରିପାରିବା। ଓକେ, ସେଗୁଡ଼ା ସବୁ ଆଗକୁ ଆମେ ଶିଖିବା। ତ ଆପଣ ବାରମ୍ବାର କହୁଛି ଭିଡ଼ିଓ ଲମ୍ବା ହେବ, ଇନ୍ସର୍ଟ ଟ୍ୟାବ୍ ହୋମ୍ ଟ୍ୟାବ୍ ବହୁତ ଲମ୍ବା ଥାଉଛି, ଯେଉଁଟାକି ଆମକୁ ଭଲ ଭାବରେ ଶିଖିବା ଉଚିତ। ବାକି ନେକ୍ସଟ ଯେଉଁ ଡିଜାଇନ୍, ଡ୍ର, ଲେଆଉଟ୍, ରିଫରେନ୍ସ, ମେଲିଂ, ରିଭ୍ୟୁ, ଭ୍ୟୁ, ଏଗୁଡ଼ା ସବୁ ସିମ୍ପଲ୍ ଜିନିଷ, ଆପଣ କିଛି ପ୍ରୋବ୍ଲେମ୍ ହେଲେ ବହୁତ ସହଜରେ ଶିଖିଯିବେ। ତ ମଝିରେ ଆସି ଆପଣ ଡିଷ୍ଟର୍ବ କଲି, ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଆଉ ଯଦି କିଛି ବି ଡାଉଟ୍ ରହୁଛି ଏବେ ଭିତରେ ଆପଣମାନଙ୍କୁ କିଛି ବି ଡାଉଟ୍ ହେଲାଣି, ତ ନହେଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ କି ଏଇ ପ୍ରୋବ୍ଲେମ୍ ରହୁଛି, ତ ମୁଁ ନେକ୍ସଟ ଭିଡ଼ିଓରେ କିମ୍ବା କମେଣ୍ଟ ସାଇଜ୍ରେ ଆପଣ ରିପ୍ଲେ କରିକି ତାର ଆନ୍ସର୍ ଦେଇଦେବି। ଆଉ ଯଦି ବି ହେବ ନହେଲେ ନେକ୍ସଟ ଭିଡ଼ିଓରେ ଆମକୁ ସେ ଭିଡ଼ିଓ ମାନେ ଯାହା ବି କମେଣ୍ଟ କରେ ଯାହା ବି ପ୍ରୋବ୍ଲେମ୍ ଥିବ ତା ଦେହରେ ସଲ୍ଭ କରିଦେବି। ଓକେ, ଆଉ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଯେଉଁ ରେଡ୍ କଲର୍ ବଟନ୍ ତଳେ ଦେଖୁଛନ୍ତି ତାକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ, ସାଇଟ୍ରେ ଯେଉଁ ଘଣ୍ଟି ବଲ୍ ଅଛି ତାକୁ ଅନ୍ କରିଦିଅନ୍ତୁ, ଆଲ୍ ନୋଟିଫିକେସନ୍ ଅନ୍ କରିଥିଲେ ମୁଁ ନେକ୍ସଟ ଯାହା ବି ଏଜୁକେସନ୍ ଭିଡ଼ିଓ ହେଲ୍ପ କଲାବେଳେ ଭିଡ଼ିଓ ଛାଡ଼ିବି ତ ଆପଣ ଦେଖିବେ, ମିସ୍ ହେବନି, କାରଣ ଯାହା ବି ଭିଡ଼ିଓ ଦେଖିବେ ଆପଣ କିଛି ନା କିଛି ଶିଖିଯିବେ। ତ ଚାଲନ୍ତୁ ଭିଡ଼ିଓ ଭିତରୁ, ସରି ମଝିରେ ବସି ଡିଷ୍ଟର୍ବ କଲି ଆପଣମାନଙ୍କୁ, ତ କହିବାର ଥିଲା। ଓକେ, ନେକ୍ସଟ ଏପଟ ସାଇଡ଼କୁ ପଳାଇ ଆସନ୍ତୁ, ଏଇଟା ହେଉଛି ଆମର ନେକ୍ସଟ ଟେକ୍ସଟ ଏଫେକ୍ଟ। ତ ଟେକ୍ସଟ ଏଫେକ୍ଟ କ'ଣ କି, ଧର ଏଇ ୱାର୍ଡ଼କୁ ମୁଁ ସିଲେକ୍ଟ କଲି, ସିଲେକ୍ଟ କରୁଛି, ଡବଲ୍ କ୍ଲିକ୍ ସିଲେକ୍ଟ ହେଲା, ନେକ୍ସଟ ଟେକ୍ସଟ ଏଫେକ୍ଟ। ତ ମୁଁ କିଛି ଡିଜାଇନ୍ ତାର ଦେବାକୁ ଚାହିଁବି, ସିମ୍ପଲ୍ ଜିନିଷ। ଟେକ୍ସ ଏଫେକ୍ଟ ମାନେ କ'ଣ, ଡିଜାଇନ୍ କିଛି ଦେବାକୁ ଚାହିଁବା ତ ଡିଜାଇନ୍ ଉପରେ ଯାଇକି ମୁଁ ଡିଜାଇନ୍ ଦେଇପାରିବି, କିଛି ଡିଜାଇନ୍ ଅଲଗା ଦେବାକୁ ଚାହେଁ। ଆଉଟଲାଇନ୍, ଆଉଟଲାଇନ୍ ମାନେ ତାର ଆଉଟଲାଇନ୍ ମାନେ ଯେଉଁ ଚାରିପଟେ, ଯେଉଁ ଆପଣ ଯେଉଁ ୱାର୍ଡ଼ ରହିଲା ୱାର୍ଡ଼ର ଚାରିଦିଗରେ ଯେଉଁ ଆଉଟଲାଇନ୍ ମାନେ କ'ଣ, ଚାରିପଟେ ମନେ ଅଛି ପିଲାବେଳେ ଯେଉଁ ଆମେ ଦୋଡ଼ି ମାଙ୍କଡ଼ ଖେଳୁ, ତ ଆପଣ ଖେଳିଥିବେ ନାହିଁ ମୁଁ କହିପାରୁନି, ଯେଉଁ ଗୋଟେ ଗୋଲ୍ କରି ବନା ହେଇଥିବ ତା ଚାରିପଟେ ଭିତରେ ଗୋଟେ ଜଣେ ଥିବ, ସିଏ ବାଡ଼ିକି ଦେଉଛି ଜଗି ବସିଥିବ, ତାର ଆଉଟଲାଇନ୍ଟା ଆମେ ଆଉଟଲାଇନ୍ ଚାରିପଟେ ଯେଉଁ ଘୋରେଇ ଗୋଲ୍ ହେଇକି, ତ ତା ଚାରିକାନି ଏ ଯେଉଁ ୱାର୍ଡ଼ର ଚାରିଦିଗ, ଓକେ ଚାରିଦିଗରେ ଥାଏ ଯେଉଁ କେଉଁ କଲର୍ ଦେବେ, ତ ନର୍ମାଲି ମୁଁ ଧର ୟେଲୋ ଦେଉଛି, ତ ୟେଲୋ ଦେଖନ୍ତୁ ଚାରିଦିଗରେ ତାର ୟେଲୋ ଆସିଲା, ମାନେ ଚାରିକଣ ୱାର୍ଡ଼ ସବୁ ୱାର୍ଡ଼ର ଇଏରେ ଚାରିପଟେ ଇଏ ଆସିବ। ତା'ପରେ ସ୍ୟାଡ଼ୋ, ସ୍ୟାଡ଼ୋ, ସ୍ୟାଡ଼ୋ ଇଫେକ୍ଟ, ସ୍ୟାଡ଼ୋ ଇଫେକ୍ଟ ମାନେ ସିମ୍ପଲ୍ ଜିନିଷ, ଆପଣ ନିଜେ ନୋଟିସ୍ କରନ୍ତୁ, ଦେଖନ୍ତୁ ତ ମୁଁ ଅପର ଲାଇନ୍କୁ ପଳାଉଛି, ଏଇଟାରୁ ଆପଣଙ୍କୁ ଦେଖାଇ ଦେଉଛି, ଓକେ ଟ୍ରିପଲ୍ କ୍ଲିକ୍ ପୁରା ଲାଇନ୍ ସିଲେକ୍ଟ, ଓକେ ଏଫେକ୍ଟ ଭିତରୁ ଯାଉଛି, ଦେଖନ୍ତୁ ବହୁତ ସାରା ଆପଣ ଡିଜାଇନ୍ ଦେଖିପାରୁଥିବେ, ନୋଟିସ୍ ଡିଜାଇନ୍ ନୋଟିସ୍ କରିପାରୁଛନ୍ତି ତ। ଓକେ, ତ ଦେଖନ୍ତୁ ସ୍ୟାଡ଼ୋ ଇଫେକ୍ଟ, ସ୍ୟାଡ଼ୋ ଇଫେକ୍ଟ ଭିତରେ ଯାଇକି ଦେଖନ୍ତୁ ତାର ସ୍ୟାଡ଼ୋ, ସ୍ୟାଡ଼ୋ ମାନେ କ'ଣ, ଛାଇ, ପରଛାଇ, ଛାଇଟା ଆପଣ କେଉଁ ହିସାବରେ ଡିଜାଇନ୍ରେ ପକାଇବାକୁ ଚାହୁଁଛନ୍ତି ସେଇ ହିସାବରେ ଡିଜାଇନ୍ରେ ଆସିବ ଆପଣଙ୍କୁ ସ୍ୟାଡ଼ୋ ଇଫେକ୍ଟ। ଦେଖନ୍ତୁ, ଓକେ ଆପଣ ନୋଟିସ୍ କରୁଛନ୍ତି ତ, ଏଇ ସବୁ ଭିଡ଼ିଓରେ ନୋଟିସ୍ କରୁଛନ୍ତି, ଦେଖନ୍ତୁ ସ୍ୟାଡ଼ୋ ଇଫେକ୍ଟ ମାନେ ଦେଖନ୍ତୁ ଏଇ ପଛରେ ତାର ସ୍ୟାଡ଼ୋ ଇଫେକ୍ଟ ପଡ଼ିକି ଆସିଛି, ଏଇଟା ସବୁ ଅଛି କି ନାହିଁ ନୋଟିସ୍ କଲେ ନା, ଆପଣ ଟିକେ ଜୁମ୍ କରି ଦେଖିଦେଉଛି, ଦେଖନ୍ତୁ ଏଇ ପଛରେ ଅଛି କି ନାହିଁ, ଏଇରା ଏଇଟା ସବୁ ସ୍ୟାଡ଼ୋ ଇଫେକ୍ଟ କୁହାଯାଏ। ତ ଏଇଟା ସ୍ୟାଡ଼ୋ, ସ୍ୟାଡ଼ୋ ମାନେ ତ ପରଛାଇ ଆଉ ଛାଇ ଆଉ ସିମ୍ପଲ୍ ଜିନିଷ ଆଉ କ'ଣ। ଓକେ, ସିମ୍ପଲ୍ କମ୍ପ୍ଲିଟ୍, ଟ୍ରିପଲ୍ କ୍ଲିକ୍ ପୁରା ସିଲେକ୍ଟ ହେଲା। ନେକ୍ସଟ ଅପ୍ସନ୍ ରହିଲା ଏଇଟା ଆମର ଟେକ୍ସଟ ହାଇଲାଇଟ୍ କଲର୍। ତ ଟେକ୍ସଟ ହାଇଲାଇଟ୍ କଲର୍ ମାନେ ହେଲା କି ଯେଉଁ ଟେକ୍ସଟ ଅଛି, ଏ ଯେଉଁ ଟେକ୍ସଟ ଅଛି ଯେଉଁ ଆମର ଲେଖା ହେଇଛି ତାର କଲର୍ କିଛି ହାଇଲାଇଟ୍ କଲର୍ ଦେବାକୁ ଚାହିଁବା, ତ ଆମେ କିଛି ବି ଅଲଗା କଲର୍ ଦେବାକୁ ଚାହିଁବା, ତାର ଟେକ୍ସଟର ଯେଉଁ ପଛପଟ ଯେଉଁ ବ୍ୟାକ୍ଗ୍ରାଉଣ୍ଡଟା ଟୋଟାଲ୍ ଲାଇନ୍ଟାକୁ ଯଦି ଆମେ ହାଇଲାଇଟ୍ କଲର୍ ଦେବାକୁ ଚାହିଁବା ତ ଦେଇପାରିବା, ଏମିତି ଦେବା ତ ହାଇଲାଇଟ୍ ହେଇକି ରହିଲା। ଓକେ, କିଛି ବି ଟେକ୍ସଟ ଆପଣ ଅଛି ଏ ଭିତରେ ଯଦି ତାକୁ ବି ହାଇଲାଇଟ୍ କରିବାକୁ ଚାହିଁବେ, ଯଦି ସିଲେକ୍ଟ କରନ୍ତୁ, ସିଲେକ୍ଟ କରିକି ହାଇଲାଇଟ୍ ଉପରେ କ୍ଲିକ୍ କରନ୍ତୁ, ସିଏ ତା ପଛରେ ହାଇଲାଇଟ୍ ହେଇଯିବ। ସିଏ ଦେଖନ୍ତୁ ରେଡ୍ କଲର୍ ଦେଲି, ଟେକ୍ସଟ ହାଇଲାଇଟ୍ କଲର୍, ତ ଆକୁ ସିଲେକ୍ଟ କଲି, ଡବଲ୍ କ୍ଲିକ୍। ଓକେ, ଦେଖନ୍ତୁ ନର୍ମାଲ ଜିନିଷ, ଆପଣ କାହାକୁ ବି ହାଇଲାଇଟ୍ ପଛରେ କରିବେ ତ ଏଇଠି ସିଲେକ୍ଟ କରିଦିଅନ୍ତୁ, ଫାଷ୍ଟ ଗୋଟେ ୱାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ, ସିଲେକ୍ଟ କଲାପରେ ଦେଖନ୍ତୁ ଆମର କ୍ରସର୍ ପଏଣ୍ଟ ଚିହ୍ନଟା ଚେଞ୍ଜ ହେଇଯିବ, ଏଇଠି ଆଇଲେ ଏରୋଚି ବଟନ୍ ଆସୁଛି, କିନ୍ତୁ ୱାର୍ଡ଼ ଭିତରକୁ ପଳାଇଲା ବେଳକୁ ଯେଉଁ ଲେଖା ହେଇଛି ତା ଭିତରୁ ଆଇଲା ବେଳକୁ ସେଇ ଦେଖନ୍ତୁ ଗୋଟେ ପେନ୍ ଚିହ୍ନ ହିସାବରେ ଆସୁଛି, ଆସୁଛି ନୋଟିସ୍ କରୁଛନ୍ତି ତ, ନା ନୋଟିସ୍ କରିପାରୁନାହାନ୍ତି, ଦେଖନ୍ତୁ ପଏଣ୍ଟ ଚିହ୍ନ ଗୋଟେ ଆସୁଛି ନାହିଁ, ତ ମୁଁ ଏଇ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ ଦେଖନ୍ତୁ ଏଲୋ ହେଇଗଲା, ଆପରେ ଡବଲ୍ କ୍ଲିକ୍ ଏଲୋ ହେଇଗଲା, ଦେଖନ୍ତୁ ଡବଲ୍ କ୍ଲିକ୍ ଏଲୋ ହେଇଗଲା। ଓକେ, ସିମ୍ପଲ୍ କମ୍ପ୍ଲିଟ୍, ତ ସବୁ ଉଣ୍ଡୁ କରିକି ହଟାଇ ଦେଉଛି। ଓକେ, ତ ହଁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଏଇ ଜିନିଷଟା ଏଇଠି କ୍ଲିୟର ଫର୍ମାଟ ଉପରେ କ୍ଲିକ୍ କଲେ ସବୁ ଫର୍ମାଟ ପଳାଇବ, ସବୁ ଜିନିଷ ପଳାଇବ, କିନ୍ତୁ ଏଇ ଯେଉଁ ପଛରେ ଆମେ ଯେଉଁ ଟେକ୍ସ ଏଫେକ୍ଟଟା ପକାଇଛେ ଆମେ ହାଇଲାଇଟ୍ ପାଇଁ, ଟେକ୍ସ ହାଇଲାଇଟ୍ କଲର୍ ଯେଉଁ ପକାଇଛେ ଏଇଟା ଯିବନି, ତ ନର୍ମାଲି ଆପଣ କ୍ଲିକ୍ କରିକି ଆପଣ ନନ୍ କଲର୍ ଉପରେ କ୍ଲିକ୍ କଲେ, ଦେଖନ୍ତୁ ଆପଣ ଟ୍ରିପଲ୍ କ୍ଲିକ୍ କଲି ପୁରା ଲାଇନ୍ ସିଲେକ୍ଟ କଲି, ନନ୍ କଲର୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଟା ଟେକ୍ସ ଏଫେକ୍ଟଟା ହଟିବ। ଓକେ, ସିମ୍ପଲ୍। ନେକ୍ସଟ ହେଉଛି ଏପଟ ସାଇଡ଼ ହେଲା ଆମର ଫ୍ରଣ୍ଟର କଲର୍, ଫ୍ରଣ୍ଟ କଲର୍ ଆମେ ଫ୍ରଣ୍ଟରେ ଯେଉଁ ଲେଖା ହେଇଛି ତାର କିଛି କଲର୍ ଦେବାକୁ ଚାହିଁବା, ତ ଏଇଠି ଆପଣ କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ଆପଣ ଯେଉଁ ଫ୍ରଣ୍ଟ ଆପଣ କଲର୍ ଦେବାକୁ ଚାହୁଁଛନ୍ତି ଡବଲ୍ ଟ୍ରିପଲ୍ କ୍ଲିକ୍ ଲାଇନ୍ ସିଲେକ୍ଟ ହେଲା, ଆପଣ କ୍ଲିକ୍ କରନ୍ତୁ, ଆପଣ ଯେଉଁ କଲର୍ ଦେବାକୁ ଚାହୁଁଛନ୍ତି ସେ କଲର୍ ଯାଇକି ଦେଇପାରିବେ, ବହୁତ ସାରା କଲର୍ ଏଇଠି ଆପଣ ଅଛି, ଆପଣଙ୍କ ହିସାବରେ ଆପଣ ଯେଉଁ କଲର୍ ଦେବାକୁ ଚାହିଁବେ ସେ କଲର୍ ଦେଇପାରିବେ। ତ ସିମ୍ପଲି ମୁଁ ଏଇ କଲର୍ ଦେଇଦେଲି। ଓକେ, ନେକ୍ସଟ ଆପଣ ଏଇଠି ବି ଅଛି, ନହେଲେ ମୋର କଲର୍ ଉପରେ ଯାଇକି ଆପଣ ଏଇଠି ଯାହା ବି ଆପଣଙ୍କ ଇଚ୍ଛାରେ ଯେଉଁ କଲର୍ ନେବାକୁ ଚାହୁଁଛନ୍ତି ନେଇକି ଓକେ କ୍ଲିକ୍ କରିକି ଆପଣ ସେ କଲର୍ ଦେଇପାରିବେ। ଓକେ, ନେକ୍ସଟ ଯଦି ବି ଆପଣ ପସନ୍ଦ ହେଉନି, ଆପଣ ଏଇଠି ମୋର ଆପଣ ଏଇଠି ଏଇଠି ଆମର ଅଛି ଗ୍ରାଡିଏଣ୍ଟ, ଗ୍ରାଡିଏଣ୍ଟ ମାନେ ହେଲା କି ଆପଣ କିଛି ବି ତାର ଡିଜାଇନ୍ କିଛି ଅଲଗା ଟାଇପ୍ର ଦେବାକୁ ଚାହିଁବେ, ଦେଖନ୍ତୁ ଦୁଇ ତିନି ପ୍ରକାରର କଲର୍ ହେଇକି ଆସିବ ମାନେ ଡିଜାଇନ୍, ତ ନର୍ମାଲି ଯଦି ଆପଣ ଏଇଟା ବି ଏଇଠି ଯେଉଁ ଅଛି ଅପ୍ସନ୍, ଆପଣ ଯଦି ପସନ୍ଦ ଆସୁନି ମୋର ଗ୍ରାଡିଏଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ମୋର ଗ୍ରାଡିଏଣ୍ଟ ଉପରେ କ୍ଲିକ୍ କଲାପରେ ସିମ୍ପଲି ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତ ଏଇଠି ଗ୍ରାଡିଏଣ୍ଟ ଦେଖନ୍ତୁ ନୋ ଫିଲ୍, ଏଇଟା ସଲିଡ୍ ଫିଲ୍, ନେକ୍ସଟ ଏଇଠି ଗ୍ରାଡିଏଣ୍ଟ, ଗ୍ରାଡିଏଣ୍ଟ ଉପରେ କ୍ଲିକ୍ କରନ୍ତୁ, କ୍ଲିକ୍ କଲାପରେ ଦେଖନ୍ତୁ ଏଇ ଯେଉଁ ଆମର ଅପ୍ସନ୍ଟା ଏଇଠି ଆପଣ ଖୋଲିଗଲା। ଓକେ, ସିମ୍ପଲ୍।
ଏଇଟା ଆମର ଜୁମ୍ ହେଉଛି ଓକେ ଏଇ ସାଇଡ଼ରେ ଦେଖନ୍ତୁ ଖୋଲିଗଲା ଓକେ ତ ଏଇଠି ଆପଣ ଦେଖନ୍ତୁ ଏଇଟା ଗୋଟେ ଏଇ ଯେଉଁ ଗ୍ରେଡିଏଣ୍ଟ ରହିଛି ତ ଏଇଠି ଆପଣ ଦେଖନ୍ତୁ ଏଇଟା ଗୋଟେ ଏଇ ଯେଉଁ ଏରୋ ବଟମ୍ ଅଛି ଏଇଟା ଗୋଟେ ଅପ୍ସନ୍ ଓକେ ଏଇଟା ବି କଲର୍ ଦେଇପାରିବେ ଏଇ କଲର୍ ଦେଇପାରିବେ ଏଇଟା ବି ଗୋଟେ କଲର୍ ଦେଇପାରିବେ ତ ସିମ୍ପଲି ଆପରେ କ୍ଲିକ୍ କରୁଛି କ୍ଲିକ୍ କଲା ପରେ ଏଇଠି ଆପଣ ଯାଆନ୍ତୁ ଏଇ ଇଫେକ୍ଟ ଉପରେ ଆପଣ ଧର ୟେଲୋ କଲର୍ ଦେବାକୁ ଚାହୁଁଛନ୍ତି ୟେଲୋ କଲେ ନେକ୍ସଟ ଆପରେ କ୍ଲିକ୍ କରନ୍ତୁ ଆର କଲର୍ ଆପଣ ଦେବାକୁ ଚାହୁଁଛନ୍ତି ଏଇ କଲର୍ ଓକେ ଆପରେ କ୍ଲିକ୍ କରନ୍ତୁ ଆଉ କଲର୍ ଦେବାକୁ ଚାହୁଁଛନ୍ତି ଆପଣ ରେଡ୍ ସିମ୍ପଲ୍ ଦେଖନ୍ତୁ ଏଇଠି ତିନିଟା କଲର୍ ହେଇକି ପଳାଇ ଆସିଲା ତ ନୋଟିସ୍ କରିପାରିଲେ ଦେଖନ୍ତୁ ଏଇଠି ନୋଟିସ୍ ଆପଣ ଏଇଠି ବି ୱାର୍ଡ଼ ଉପରେ ବି ନୋଟିସ୍ କରନ୍ତୁ କି କଲର୍ ଆମର ତିନିଟା କଲର୍ କେମିତି କେମିତି ହେଇକି ଆସିଛି ଓକେ ସିମ୍ପଲ୍ ଦେଖନ୍ତୁ କଲର୍ ହେଇକି ଆସି ନାହିଁ ଟ୍ରିପଲ୍ କ୍ଲିକ୍ ଟୋଟାଲ୍ ସିଲେକ୍ଟ ଏକ ଦୁଇ ତିନି ଟ୍ରିପଲ୍ କ୍ଲିକ୍ ସିଲେକ୍ଟ ଓକେ ସିମ୍ପଲ୍ ତ ନେକ୍ସଟ ଆପଣ ଏଇଠି ଆପଣ ତାର ଟ୍ରାନ୍ସପେରେଣ୍ଟ ମାନେ ତାକୁ କମେଇ ପାରିବେ ବଢ଼େଇ ପାରିବେ ଯେଉଁଟା ବି ଜିନିଷ କରିବାକୁ ଚାହିଁ କରିପାରିବେ ବ୍ରାଇଟନେସ୍ ବଢ଼େଇ ପାରିବେ କମେଇ ପାରିବେ ଆପଣ ଏଗୁଡ଼ା ସବୁ ୟୁଜ୍ କରନ୍ତୁ ୟୁଜ୍ କଲା ପରେ ଆପଣ ଜାଣିପାରିବେ ସିମ୍ପଲ୍ ଜିନିଷ ଏଇଟା ତ ଥରେ ୱାର୍ଡ଼ ଖୋଲନ୍ତୁ ୱାର୍ଡ଼ ଖୋଲିକି ଆପଣ ଏଇଟା ଟିକେ ଥରେ ଖେଞ୍ଚାଖେଞ୍ଚି କରିଦିଅନ୍ତୁ ଆପଣ ଜାଣିପାରିବେ କ'ଣ ଏଫେକ୍ଟ ପଡ଼ୁଛି କ'ଣ ନାହିଁ କ'ଣ ଆଉ ଭଲ ଭାବରେ କରିଦେଲେ ଥରେ ମାଇଣ୍ଡ ରହିଯିବ ଆପଣ ଯେତେବେଳେ ମାନେ ଭଲ ଭାବରେ ତାକୁ ଖେଳେଇ ନାହାନ୍ତି ଗୋଟେ ଜିନିଷକୁ ଫିଲ୍ଡ ଉପରକୁ ଉଠିକି ଯେତେବେଳେ ଯାଏଁ ବଲ୍ଟା ମାଡ଼ ବାଜିନି ଆପଣ ଯେତେବେଳେ ଯାଏଁ ଇଏ ଛକା ମାରୁନାହାନ୍ତି କି ଆପଣ ସେମିତି ହାଇଲାଇଟ୍ କାମ କରୁନାହାନ୍ତି ସେତେବେଳେ ଯାଏଁ ଆପଣଙ୍କୁ ଲୋକ ଚିହ୍ନିବେନି କିମ୍ବା ସେ ଜିନିଷ ଆପଣ ମନେ ରହିବନି ସିମ୍ପଲ୍ ଜିନିଷ ଓକେ ତ ଯେତେବେଳେ ଯାଏଁ ଆପଣ ଏଇଟାକୁ ଭଲ ଭାବରେ ଖେଞ୍ଚାଖେଞ୍ଚି କରିକି ଭଲ ଭାବରେ ମାଗଣାମି କରିକି ଆପଣ କିଛି କରିନାହାନ୍ତି ଆଧିରେ ତିଆରି କରୁନାହାନ୍ତି କିଛି ଇଏ କରୁନାହାନ୍ତି ସବୁ ଜିନିଷ ଭିତରେ ଖେଳୁନାହାନ୍ତି ଏଗୁଡ଼ା ସବୁ ଜିନିଷ ଜାଣିନାହାନ୍ତି ସେତେବେଳେ ଯାଏଁ ଆପଣ ମୁଣ୍ଡରେ କିଛି ରହିବନି ଆପଣ ଯେତେବେଳେ ଆକୁ ଖୋଲିକି ଏସବୁ ଜିନିଷ ଅପ୍ସନ୍ ବିଷୟରେ ଶିଖିବେ ଧୀରେ ଧୀରେ ସବୁ କରିବେ ତ ଆପଣ ଅଟୋମେଟିକ୍ ସବୁ ମାଇଣ୍ଡ ସେଟ୍ ହେଇଯିବ ମାଇଣ୍ଡ ସେଟ୍ ହେଇଯିବ ନେକ୍ସଟ ଟାଇମ୍ ଯେତେବେଳେ ଆପଣ କରିବାକୁ ଏମ୍ଏସ୍ ୱାର୍ଡ଼ ଭିତରକୁ ଆସିବେ ତ ଆଚ୍ଛା ଆଚ୍ଛା ଏଇ ଭିତରେ ଥିଲା ଏଇ ଭିତରେ ଥାଇକି ଏମିତି ହବ ଓକେ ହଁ ହଁ କହିକି ମନେ ପଡ଼ିବ ସିମ୍ପଲ୍ ଜିନିଷ ମୁଁ କିଛି ଭୁଲ କହୁଛି ଠିକ୍ କହୁଛି ତଳେ ନିଶ୍ଚୟ କମେଣ୍ଟରେ ଲେଖିବେ କ୍ଷମା କରିବେ ମଜା କରୁଛି ତ ଏଇଠି ମୋର ବହୁତ ସିନିୟର ପର୍ସନ୍ ରହୁଛନ୍ତି ବହୁତ ମୋଠୁ ବହୁତ ବଡ଼ ଏଜ୍ରେ ରହୁଛନ୍ତି ଆପଣ ସିନିୟର ମାନେ ତ କ୍ଷମା କରିବେ ମୁଁ ଆପଣମାନଙ୍କୁ ଖରାପ ବ୍ୟବହାର କରି କହୁନି କିଛି ଇଏ କହୁନି ମୁଁ ଚାହେଁକି ପ୍ରାକ୍ଟିକାଲି ମୋର ଥ୍ରୁ କି ପୁରା ଫ୍ରେଣ୍ଡ ହିସାବରେ ହେଉ କିମ୍ବା ସାର୍ ମୋତେ ମାନୁଛନ୍ତି ଆପଣମାନେ ବହୁତ ବହୁତ ସିନିୟର ମାନେ ମୋତେ ସାର୍ ଡାକୁଛନ୍ତି ସମସ୍ତେ ସିନିୟର ରେସ୍ପେକ୍ଟ କରୁଛନ୍ତି ବହୁତ ରେସ୍ପେକ୍ଟ ହେଉଛନ୍ତି ବଡ଼ ଭାଇ ହିସାବରେ ସାନ ଭାଇ ହିସାବରେ ମାନେ ବହୁତ ରେସ୍ପେକ୍ଟ ସାର୍ ହିସାବରେ ବହୁତ ରେସ୍ପେକ୍ଟ କରୁଛନ୍ତି ଆପଣମାନେ ତ ମାଇଣ୍ଡ ଏମିତି ନାହିଁ ଯେ ମୁଁ ଆପଣ ଖରାପ ଲାଗିଲା ଭଳିଆ କିଛି କାମ କରିବି ନା ସେମିତି ନୁହଁ ମୁଁ ଚେଷ୍ଟା ଏଇଟା କି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣ ଇଣ୍ଟରେଷ୍ଟ ବି ଆସୁ ଆପଣ କେମିତି କ'ଣ କରିବେ ତାର ଭଲ ଭାବରେ ପ୍ରାକ୍ଟିକାଲି ଆପଣ ଜାଣିପାରନ୍ତୁ ନା କି ଡରିକି ରୁହନ୍ତୁ ଯାହା ବି ଆପଣ ପଚାରି ପାରୁନାହାନ୍ତି କାହାକୁ କିଛି କହିପାରୁନାହାନ୍ତି କେମିତି କ'ଣ ଶିଖିବି ତ ସେ ଜିନିଷରେ ମୁଁ ଆଗତୁରି ହିଁ ଆପଣଙ୍କୁ କହିଦେବି ଯେଉଁଟା ଦ୍ୱାରା କି ଆପଣ କିଛି ଅସୁବିଧା ହେବନି ଆପଣ ଭଲ ଭାବରେ ବୁଝିପାରିବେ ତ ମୁଁ ସେମିତି କିଛି ମାଇଣ୍ଡ କହୁନି ଆପଣ ଭୁଲ ବୁଝିବେନି ଓକେ ଚାଲନ୍ତୁ ଏଇ ଏଇ ବଟମ୍ ଉପରକୁ ଯିବା ତ ଏଇ ବଟମ୍ କ'ଣ ତ ସିମ୍ପଲ୍ ଜିନିଷ ଆମେ ଯାହା ସବୁ ଏଇ ଫଣ୍ଡ ଅପ୍ସନ୍ ଭିତରେ ଯାହା ସବୁ ଥିଲା ଯେତିକି ସବୁ ୟୁଜ୍ କଲେ ସେଇ ସବୁ ଜିନିଷ ଏଇଠି ହିଁ ଆସୁଛି ତ ଦେଖନ୍ତୁ ଆପଣ ଏଇଠି ବି ଆମେ ଯାଇଥିଲେ ସେଇ ଅପ୍ସନ୍ ଏଇଠି ଖୋଲିଥିଲା ସିମ୍ପଲ୍ ଫଣ୍ଡ ଉପରେ ଯାଇକି ଆପଣ ସେଇ ଅପ୍ସନ୍ ସବୁ ଖୋଲିଥିଲେ ନାହିଁ ଆମେ ଏଇଠି ୟୁଜ୍ କରିଥିଲେ ମୁଁ ଏଇଠି ଆପଣ ଦେଖାଉଥିଲି ଅଣ୍ଡରଲାଇନ୍ରେ ଯାଇକି ଯେଉଁ ଅପ୍ସନ୍ ଖୋଲିଥିଲି ମାରିଥିଲି ସେଇ ଆସିଥିଲା ତ ସେଇ ସବୁ ଜିନିଷ ହିଁ ଏଇଟା ଆପଣ ଖୋଲିବ ତ ଆଉ କିଛି ଅଲଗା ଜିନିଷ ଏଇଠି ନାହିଁ ଓକେ ତ ଆପଣ ଟେକ୍ସ ଇଫେକ୍ଟ ଉପରେ କ୍ଲିକ୍ କରିବି ଟେକ୍ସର ଇଫେକ୍ଟ ଯେଉଁ ମୁଁ ଏଇଠି ଆପଣ କହିଲି ଫଣ୍ଡର ଡିଜାଇନ୍ କେମିତି ଚାହିଁବା ଇଏ କରିବା ଓକେ ସେସବୁ ଜିନିଷ ଦେଖନ୍ତୁ ଯେଉଁ ଗ୍ରେଡିଏଣ୍ଟ ଉପରେ କ୍ଲିକ୍ କରି ଗ୍ରେଡିଏଣ୍ଟ ଫିଲ୍ ଉପରେ କ୍ଲିକ୍ କରିକି ମୁଁ ଯେଉଁ ଆପଣଙ୍କୁ କହିଲି ସାଇଡ଼୍ରେ ସେଇ ସବୁ ଅପ୍ସନ୍ ହିଁ ଫଣ୍ଡର ଏଇଠି ଫଣ୍ଡ ଟେକ୍ସ ଇଫେକ୍ଟ ଉପରେ କ୍ଲିକ୍ କରି ଆସିବ କିଛି ଅଲଗା ନାହିଁ ଆପଣ ଖାଲି ଷ୍ଟାଇଲ୍ଟା ଅଲଗା ପଳେଇ ଆସିବନି ଆପଣମାନେ ଭାବୁଥିବେ କି ନାଇଁ ଏଇଟା କ'ଣ ନୂଆ ଅପ୍ସନ୍ ଖୋଲିଗଲା କି ନା ନୋ ସେଇ ଗୋଟାଏ ଜିନିଷ ଖାଲି ଟିକେ ପଢ଼ିବେ ଜାଣିଯିବେ ଯେ କ'ଣ ଜିନିଷ ଖୋଲୁଛି ଓକେ ସିମ୍ପଲ୍ କମ୍ପ୍ଲିଟ୍ ଫଣ୍ଡ ଅପ୍ସନ୍ ଆମର କମ୍ପ୍ଲିଟ୍ ନେକ୍ସଟ ଆପ୍ରେ ଯିବା ପାରାଗ୍ରାଫ୍ ଅପ୍ସନ୍କୁ ତ ପାରାଗ୍ରାଫ୍ ଅପ୍ସନ୍ କ'ଣ କି ପାରାଗ୍ରାଫ୍ ଅପ୍ସନ୍ ଆମର ରହିଲା କି ଏଇଟା ସବୁ ପାରାଗ୍ରାଫ୍ ତ ପାରାଗ୍ରାଫ୍ର ଡିଜାଇନ୍ ସବୁ ଦେବା ପାଇଁ ତ ସିମ୍ପଲ୍ ମୁଁ ଟୋଟାଲି ସବୁ ସିଲେକ୍ଟ କରିଦେଉଛି ପାରାଗ୍ରାଫ୍ ଏତିକି ପାରାଗ୍ରାଫ୍ ନାହିଁ ରେ ବାବା ଓକେ ତ ଏତିକି ପାରାଗ୍ରାଫ୍ ଏତିକି ଆମର ପାରାଗ୍ରାଫ୍ ଏତିକି ପାରାଗ୍ରାଫ୍କୁ ମୁଁ ସିଲେକ୍ଟ କଲି ନେକ୍ସଟ ମୁଁ ପାରାଗ୍ରାଫ୍ ଯେଉଁ ଚାହୁଁଛି କିଛି ଦେଖନ୍ତୁ ଫାଷ୍ଟ ଓପୋ ଲାଇନ୍ କମ୍ପ୍ଲିଟ୍ କରିଦେବା ଓକେ ଓପୋ ଲାଇନ୍ କମ୍ପ୍ଲିଟ୍ କଲା ପରେ ତଳ ଲାଇନ୍ ନା ଧୀରେ ଧୀରେ ସେ ଯେଉଁ ହିସାବରେ ଓପୋ ଲାଇନ୍ ସେମିତି କମ୍ପ୍ଲିଟ୍ କରିବେ କାରଣ ଏବେ କାମ ଯେଉଁ ହେବ ସବୁ ଅଲଗା ଟାଇପ୍ର ହେବ ନା ତ ସେମିତି କଲେ ହେବନି ଓକେ ତ ସିମ୍ପଲି ଦେଖନ୍ତୁ ଏତିକି ମୁଁ ସିଲେକ୍ଟ କଲି ତ ଫାଷ୍ଟ ଆମର ରହୁଛି ଏଇଟା କ'ଣ କି ବୁଲେଟ୍ସ ମାନେ ଢିଶିଆଉ ସେ ବୁଲେଟ୍ ନୁହଁ ଓକେ ତ ବୁଲେଟ୍ସ ମାନେ ହେଲା କି ଆମର ଯେଉଁ ଏଇ ଅପ୍ସନ୍ ସବୁ ରହୁଛି ତାପରେ କ୍ଲିକ୍ କରି ଦେଖନ୍ତୁ ଆପଣ କିଛି ବି ସାଇଟ୍ ଆପଣ ନୋଟିସ୍ କରୁଛନ୍ତି ପାରାଗ୍ରାଫ୍ ସାଇଟ୍ରେ କେମିତି ନୋଟିସ୍ କରୁଛନ୍ତି ନାହିଁ କେମିତି ସବୁ ଆସିଛି ତ ହାର୍ଟ ଉପରେ କ୍ଲିକ୍ କଲେ ହାର୍ଟ ଅପ୍ସନ୍ ଆସିବ ତ ବହୁତ ସାରା ଏଇଠି ଅପ୍ସନ୍ ରହୁଛି ଆପଣ କ୍ଲିକ୍ କରିକି ଆପଣ ସେ ଯେଉଁ ବୁଲେଟ୍ ଦେଇପାରିବେ ତ ନୋଟିସ୍ କରନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଇ ସାଇଟ୍ରେ ଦେଖନ୍ତୁ ଏଇ ଯେଉଁ ସାଇଟ୍ରେ ସବୁ ବୁଲେଟ୍ ଟାଇପ୍ର ଏଗୁଡ଼ା ସବୁ ଅଛି ନା ଏଇଟା ସବୁ ବୁଲେଟ୍ସ ଓକେ ଏଇଟା ମାନେ ଗୋଟେ ହେଡ୍ଲାଇନ୍ ମାନେ କି ଆମେ କିଛି ଜିନିଷ ବ୍ରାକେଟ୍ ଆମେ କିଛି ଜିନିଷ ଆରମ୍ଭ କରିବା ପୂର୍ବରୁ ତାର କିଛି ଆମେ ଗୋଟେ ଇଏ ଦେଇକି ଲେଖା ହେଉଛି ନା ପଏଣ୍ଟ 1, 0.2 ଏମ୍ ସବୁ ଲେଖା ହେଉଛି ତ ସେଇ ଜିନିଷଟା ଦେବା ପାଇଁ ବୁଲେଟ୍ସ ହେଉଛି ସେଇ କାମ ହେଉଛି ବୁଲେଟ୍ସ ଓକେ ତ ତାକୁ କୁହାଯାଏ ବୁଲେଟ୍ସ କଣ୍ଟ୍ରୋଲ ଅଲ୍ ସବୁ ସିଲେକ୍ଟ ହେଲା ତାକୁ ଛାଡ଼ିକି ଓକେ କଣ୍ଟ୍ରୋଲ ଅଲ୍ ଓକେ ସବୁ ସିଲେକ୍ଟ ତ ବୁଲେଟ୍ସ ମାନେ ବୁଝିପାରିଲେ ତ ଏଇଠି ଆପଣ ଯାଇକି ଆପଣ କିଛି ଅଲଗା ବୁଲେଟ୍ ଦେବାକୁ ଚାହିଁଲେ ବୁଲେଟ୍ସ ଦେଇପାରିବେ ସିମ୍ପଲ୍ ଓକେ ନନ୍ ଉପରେ କ୍ଲିକ୍ କଲେ ଟୋଟାଲି ବୁଲେଟ୍ସ ପଳେଇବ ତ ବୁଲେଟ୍ସ ଏଠି ବି ଆପଣ ଭଲ ଆସୁଛି ତ ଦେଖନ୍ତୁ କିଛି ଦେଇପାରିବେ ନେକ୍ସଟ ଡିଫଲ୍ଟ ନ୍ୟୁ ବୁଲେଟ୍ ଡିଫାଇନ୍ ନ୍ୟୁ ବୁଲେଟ୍ ସରି କ୍ଷମା କରିବେ ପାଟି ଟିକେ ବହୁତ ସମୟ ହେଲା କହୁଛି ନା ସେଥିଲାଗି ଟିକେ କହିଲା ବେଳକୁ ଇଏ ହେଉଛି ତ ଆପଣ କିଛି ନୂଆ ବୁଲେଟ୍ ଦେବାକୁ ଚାହୁଁଛନ୍ତି ତ ସିମ୍ପଲ୍ ତାପରେ କ୍ଲିକ୍ କଲେ ସିମ୍ବଲ୍ ଉପରେ ଯାଇଁତୁ ସିମ୍ବଲ୍ ଉପରେ ଏଠି ବହୁତ ସାରା ବୁଲେଟ୍ ଆପଣ ମିଳିଯିବ ଦେଖନ୍ତୁ ବାପରେ କେତେ ସାରା ଅଛି ଦେଖିପାରୁଛନ୍ତି ଏଇ ସ୍ଲାଇଡ଼ର ଆପଣ ସର୍ଚ୍ଚ କରିକି ଆପଣ କେଉଁଟା ବି ନେବାକୁ ଚାହିଁଲେ ନେଇପାରିବେ ଏରୋପ୍ଲେନ୍ ଲେଖିବା ଦେଖନ୍ତୁ ଆପରେ କ୍ଲିକ୍ କଲି ଓକେ କଲି
ओके ओके कली देख सब लेख ऑप्शन पलैला ओके बुझीपार्चे तो ये बहुत सारा बुलेट ऑप्शन अच्छी आप जाकि भी आप बहुत सारा डिफल्ट बुलेट ऊपर जाए बहुत सारा चेंज कर पारे ये पिक्चर पर क्लिक करेंगे आप किसी भी ऑनलाइन पिक्चर डाउनलोड करी किंबा आप सिस्टम भितर पिक्चर आने की भी ये पारे तो फ्रंट ऊपर जाएंगे आपने किसी फ्रंट अलग किसी डिजाइन सब चेंज कर पारे आप हिसाब से आप चेंजेस करते कलर फलर चेंज करते तो मुझे एत डिटेल्स ये कहूँ आपको सिंपल जिस जिन थोड़े आसे जिन विषय जानवे ओके नेक्स्ट आपड़ ये लेफ्ट लेफ्ट रहा लाइट रईट मारे आप रईट सैड रु आसो लेफ्ट लेफ्ट सैड प्राय तो लेफ्ट सैड रहा कथा रईट्रे आप जब रखा चाहिए रईट्रे रखिपारे ओके सेन्टर में रखा चाहिए सेन्टर रोक ओके तो जमीन कराया से करके ओके कर दिखाँ आप सिंपल से हिसाब रही ओके नेक्स्ट चलतु ये जा नेक्ट अप्सन रहा नंबर नंबरिंग नंबरिंग मैंने कि आम धर किसी भी नंबर देखा चाहिए तो से जो बुलेट दूसरे तरह किसी आम से जो नंबर सब पाराग्राफ लिखाई गोटे पर गोटे नंबर देखा चाहिए तो ये नर्माली आप जमी नंबर देखा चाहिए से नंबर रहेंगे तो ये आप नोट करेंगे देखते कहीं हो सब चेंजेस हो ना ये बहुत सारा चेंजेस होती आप नन पर क्लिक करके टोटाली सब जगह सीर हटे पारे कि आप जब नंबरिंग देखा चाहिए नंबर दे पारे चेंज लिस्ट लेवल जाएंगे आप चाहते देखते यही हिसाब से चाहते से हिसाब से देते तो ये आम अलग जगह कम आसो ओके मुझे आगे बताइए चेंज लिस्ट लेवल कमी कौन होती है आपको आगे बताइए नेक्स्ट डिफरेंट न्यू नंबर फर्माट भितर जाएंगे आप बहुत सारा नंबर फर्माट आपको मिल जाए तो आप जो भी देखा चाहिए ये सिलेक्ट करेंगे ओके सिंपल तो मुझे सब हटे दूसरी तो आप क्लिक करलिक कर नंबर पर नन पर क्लिक कर दूसरी सिंपल कंप्लीट होगा सब ओके सिंपल तो नेक्स्ट आम ऑप्शन रहा ये देखते ये नेक्स्ट ऑप्शन रहा है यहाँ जोटा कि आम मानने नंबरिंग हिसाब से जो मल्टीलेवल लिस्ट मैंने से एक्जाम जो क्वेश्चन आसे मल्टीपल चॉइस रो क्वेश्चन आसे नहीं सॉर्ट क्वेश्चन किसी आसे जोटा कि चार्टा ऑप्शन देती है तभी कौटा हम तो सिंपल से ही जिन क्वेश्चन बनवाई ये सब ऑप्शन रो यूज करता है तो मुझे नॉर्मली आपको गोटे गोटे स्लाइड क्वेश्चन ये कर दूसरी ओके सिंपल यहाँ रही आज आपको ओके देखते मैं यहाँ सब कर गैप कर दूसरी गैप करके आप बुझीपारे कहीं गैप करके देखते गैप करदेली ओके गैप कर दे कि मुझे नॉर्मली आपको टोटली सिलेक्ट करी सिलेक्ट कली सिलेक्ट करके मुझे मल्टीलेवल पर क्लिक कर ओके देखो नोटिस करूँ आप मल्टीलेवल गली नहीं देखते ये क्लिक कल सिंपल ना सरी है यहाँ बाकी ओके मुझे आउटे गैप कर दिए ओके हरी आउटे गैप कर दूसरी गैप कले आप बुझीपारे ठीक से सी ठीक से आसूनी गैप कर दे आप बुझीपारे तो भिड़ लंबा बहुत हो गला क्षमा करेंगे चेषा मोर रोचे सरवाई कि एमती ना जो आपको किसी अप्सन छाड़देवी जोटा कि आप मैंने शिखिपारे आप किसी असुविधा हो ना मुझे चाहे ना जहाँ भी हम लंबा हो पचे भल भाव आप शिखु बास किसी असुविधा नहीं नेक्स्ट टाइम आप न रो आप किसी डाउट न रो क्लीयर हो सब डाउट जहाँ भी जो डाउट रोचे तेज़े कमेंट लिखो निश्चय रिप्ले करी मुझे कहूँ समस्त रिप्ले करें आपको भी रिप्ले करी से ही जिस मैंने निश्चय रिप्ले करी ओके देखते मैं अप्सन ये जितकी अप्सन है क्लिक करती क्लिक कल आप नोट करते टोटाली मुझे सिलेक्ट कली सिलेक्ट करके मुझे जाऊँगी आप क्लिक करती देखते नोट कर पारे राजा एक आर ये क्वेश्चन है पार्ट इज योर मैंने हुई योर स्टेट तो जब क्वेश्चन आसा तो ये लिखाई थी अहमदाबाद ये सीए ओडिशा ये सब लिखाई तो चार्टा ऑप्शन थाए तो से हीपरी चार्टा ऑप्शन रोक व्हाट इज योर योर नेम व्हाट इज योर स्कूल नेम लिखाला तो तीन चार्ट स्कूल ना रहा तो ये आप स्कूल ना रहा तो ऑप्शन जो आसे ना सिंपल देखो ए भितर आई रहा तो आप जब चाहते हैं फॉर्मेट किसी अलग देखा चाहते तो टोटाली सिलेक्ट कले अलग टाइप फॉर्मेट किसी देखा चाहते तो सेमती फॉर्मेट दे पारे सिंपल वन टू हिसाब से लगा चाहते हैं से पारे आपको हिसाब आप कमी देखा चाहते से भी पारे तो बहुत सारा आसमार्ट तो ये सब जिन आप जानतु कमरे आसो ओके सिंपल कम्प्लीट आर काम आम सरला नेक्स्ट ये जो दुटा लाइन रहा एगार सब सरदे सरदे तल लाइन को आसवा ओके तो यहाँ कौन रहा तो यहाँ हूँ आमर देखो डिक्रीज इंडेंट नेक्स्ट हूँ ये आमर एपट ऑप्शन होती इनक्रीज इंडेंट मानने कि धर ये पाराग्राफ को मुझे सिलेक्ट कली ट्रिपल क्लिक सिलेक्ट पूरा टोटल पाराग्राफ एक ओके दुई सरी हाँ पुणी कर बहुत थर चिपी दूसरी एक दुई तीन टोटाल पाराग्राफ सिलेक्ट है देखते कौन हो फास्ट देखी दिखाँ तापर आप जानते तार काम कौन ओ भाई पड़ेगा कड़े ओके टोटाल ये सिलेक्ट कली तो देखते मुझे कौन हो आप नोट करूँ आपड़ को आसा देखे आपको कम हो देखो कौन है जिन जानपारे तो नोट कले तो यहाँ एपट सैड को इनक्रीज है एपट सैड को पड़ेगा डिक्रीज गले एपट सैड को सी आसो तो ये कम कौन कि धर एम जिस आम किसी एम एस वार्ड काम करमर किसी रिज्यूम बनई तो फटो फटो देखा पड़ता है तो फटो आम ये ओके किसी फटो देखा चाहिए जब ये फटो दे पार कि सिग्नेचर रोक किसी जगह आम लिखा लिखाला धर मुझे सिलेक्ट कर लाइन को सिलेक्ट कली तो ये मोर चाहिए ये किसी सिग्नेचर पर किसी रहा नेक्स्ट ये सिग्नेचर पर किसी फाँका रोक तो से जिनटा ये आप ऑप्शन को यूज करेंगे सिंपल जिन किसी ना आपको साइड करवाई ये करवाई ये काम ओके डिक्रीज इनक्रीज आम इंडेट ये करवाई इंडेट से जिस सिंपल कम्प्लीट नेक्स्ट ऑप्शन रहा ए टू जेड आम सॉर्ट तो सिंपल जिन ये काम है कि आम
ए टू जेड रहिबो मल्टीपल जेंदि एग्जाम रे परीक्षा रे हम नंबर जो हमर पढ़े आइडेंटिटी कार्ड आसे हमर टेबल रे सेट हुए ए बी सी डी हिसाब हुए फास्ट ए बी रे कारण आछि किमा ए रे कारण आछि सी आगे पढ़िबो तबर बी रे तो सिंपल जे सेटा सेटा आपन जदि सेट करे चाहबे तो आपन ए टू जेड हिसाब रखे चाहौछन्ति फर्स्ट ऑप्शन होछि असेंडिंग आउ छै डिसेंडिंग असेंडिंग माने होछि ए टू जेड हिसाब रे डिसेंडिंग माने होछि जेड टू ए हिसाब रे सिंपल जे ओके तबर से म आउ कोनि सिंपल कंप्लीट नेक्स्ट ऑप्शन रहा है सो हाइट ये मैंने ऑप्शन है कि आम धर किसी भी जिनस ये लिखा है किसी जिन कराई तो मुझे क्लिक करते नोट करूँ देखो ये सब ऑप्शन आस तो यहाँ हूँ कि आम एक्सट्रा एक्सट्रा किसी गैप रोज किसी ये रोज एक्सट्रा आम गैप पेस दे एक्सट्रा किसी ये देखिए तो पॉइंट हिसाब से आसता है यहाँ सब आम कौटी कम आसे कि जो किसी बुक्स लिखा हुए किसी जिन लिखती कि किसी बहुत किसी प्रोग्राम लिखती तो ताको ये ऑप्शन टा बहुत कम आसे सिंपल ओके तो आमको ये कम आसवे तो जब भी कम आसपे क्या से कम आस सिंपल आप क्लिक कले सही ऑप्शन टाइम आसो आप पाराग्राफ शेष होगा सिंपल से जिस नोट करेंगे देखे कौन वन लाइन कोर्स शेष होती है पाराग्राफ कोर्स शेष होती है नोट करने ये सब जिनको कम आसता है सिंपल तरह क्लिक कले से ऑप्शन हटिज ओके तो ये लाइन ऊपर लाइन कंप्लीट कले नेक्स्ट तल लाइन पड़े आसत पाराग्राफर तल लाइन है यहाँ फास्ट ऑप्शन रहा है एलाइन लेफ्ट ओके एलाइन लेफ्ट यहाँ हूँ सेन्टर यहाँ हूँ साइड मैं राइट ओके यहाँ हूँ आम नर्माली जस्टिफाई जस्टिफाई मैंने सिंपल जस्टिफाई हम ओके न तो सिंपल मुझे सैज कर दिए फास्ट सिंपल जेन्टर सेंड कर दी नेक्स्ट टाइप देखो लाइन लेफ्ट लेफ्ट मैंने कि आम लेफ्ट यहाँ अच्छी नेक्स्ट सेंटर मैंने सेंटर मझी मझी लिखा ही आसो जमी सेंटर हिसाब से रोज सेमती राइट राइट मैंने राइट साइड रोज ओके जस्टिफाई मैंने जस्टिफाई जो हिसाब रहा कथा से हिसाब रोज से सिंपल जस्टिफाई तो यहाँ सिंपल यही रोज से तो यहाँ मैं लाइन को एपट सेपट करा तो सिंपल गोटे वार्ड को नहीं आपको देखे देखो सी तो सेपट सैड अच्छी मुझे रखुच्छी एवं राइट को गला लेफ्ट लेफ्ट कहला सेंटर सेंटर रहा जस्टिफाई मैंने जस्टिफाई जो रहा कहते जस्टिफाई से हिसाब रहा ओके सिंपल कंप्लीट ये लाइन तो किसी काम ना ओके नेक्स्ट है कि यहाँ रहा गैपिंग देखो लाइन एंड पाराग्राफ स्पेसिंग स्पेसिंग मैंने स्पेस करवा ओके सिंपल देखो मैं टोटाली सिलेक्ट कली ओके दुटा पाराग्राफ को सिलेक्ट कली सिलेक्ट करके क्लिक करुँ क्लिक करके देखो स्पेस देखो नोट कर पार्जन लाइन भितर के स्पेस आस स्पेस देख पार्जन ना आप जब गैप अधिक दरकार होगा स्पेस अधिक दरकार हो तो ये ऑप्शन को यूज करके चेंजेस कर पारे नेक्स्ट एड स्पेस बिफोर पाराग्राफ किसी स्पेस आपको पाराग्राफ आगे स्पेस देखा चाहते तो ये ऑप्शन को यूज करेंगे ना रिमूव आफ्टर पाराग्राफ रिमूव स्पेस आफ्टर पाराग्राफ पर जो स्पेसा रोज जब रिमूव करा चाहते रिमूव करेंगे सिंपल जिन यहाँ किसी नुह ओके तो सिंपल आपको यूज करके अपने गैपिंग यूज करेंगे ओके नेक्स्ट ऑप्शन रहा है आमर हूँ सेंडिंग सेंडिंग मैंने कि देखो किसी पाराग्राफ लिखाई पचर आम किसी सीडिंग देवा चाहिए तो सीडिंग मैंने देखो सेंडिंग पड़े सकती सेडिंग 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 क्षमा करेंगे मोर पार्टी सेंडिंग पड़देली सेडिंग ओके तो भूल बुझेनि ओके पार्टी स्लीप हो घंटा है अपोजिट से तलू तो मुझे सेंट्रल कर ओबियसली पार्टी स्लीप हो जीवटा ये हम ना देखो केते कष्ट करा पड़े तो आपने लव दरकार भल पाया दरकार लाइक करूँ भिड को सांग सेयार करूँ आप फ्रेंड मानक जहाँ हेल्प हो भिड जहाँ दरकार ग्रुप रे व्हाट्सएप ग्रुप फ्रुप रे जो अच्छी व्हाट्सएप रे हो इंस्टाग्राम रे समस्त शेयर करूँ आमको टिके सपोर्ट करूँ भल पाया दिंतु आप ओके तो सेटिंग ऊपर जाएंगे आप किसी पाराग्राफ जो लिखा है तार बैकग्राउंड आप जब किसी देखा चाहिए तो पाराग्राफ आप किसी कलर दे पारे सिंपल कंप्लीट नेक्स्ट ऑप्शन रहा है यहाँ बॉर्डर बॉर्डर मैंने धर किसी भी जिसमें टोटाली ऑल सिलेक्ट कर दूसरे ओके टोटाली ऑल ऑल सिलेक्ट कली मुझे अभी बॉर्डर देखा चाहिए तो सिंपली मैं बॉर्डर देखा चाहिए तो बॉर्डर देवी तो आम जो एग्जाम क्वेश्चन आसे मैंने छोट कर दिए देखो एग्जाम जो क्वेश्चन आसे यहीपर आसे ना धर ये गोटे क्वेश्चन रहा क्वेश्चन नंबर वन एन लिखा है नेक्स्ट ऑप्शन किसी रहा बॉर्डर आस सब ऑप्शन यूज हुए तो ये सब एम एस वर्ड रे क्वेश्चन सब तैयार हुए मन रखा आम जहाँ भी क्वेश्चन सब आसी एम एस वर्ड हिं तैयार की आता है तो मुझे बॉर्डर हटा चाहिए तो नॉन बॉर्डर पर जाएंगे ये देखो नो बॉर्डर पर क्लिक करी मुझे सब बॉर्डर हटाई देती कंट्रोल माइट्र स्क्रोल को कम ये कली मुझे जूम हीगला ओके सिंपल नेक्स्ट यही ऑप्शन ये राइट कलर एरो बटन अच्छे तो आम कौन कि यहाँ नॉर्मली इंडेंट एंड स्पेसिंग लाइन एंड पाराग्राफ बैकअप तो ये सब जिस जो ऑप्शन आम से सब ऑप्शन ये अलग सब खोलला तो ताधर आप किप्ट विथ नेक्स्ट आप विथ लाइन टुगेदर तो ये सब जिस ऑप्शन आप यूज करा चाहिए ये जाएंगे आप यूज करेंगे सिंपल जिस जो सब यूज करेंगे तो ये सब जिन विषय जानवे ओके तो यहाँ एत दरकार पड़े एत ना जो दरकार पड़े दरकार पड़े सिंपल जिनस तो आप जो दरकार पड़े से जानते हैं सिंपल किसी ना ओके तो नेक्स्ट ऑप्शन को चलो जावा स्टाइल अफ को स्टाइल स्टाइल है कौन स्टाइल स्टाइल मारचु कि हीरो बहुत स्टाइल मारचु ना स्टाइल मैंने कौन स्टाइल मैंने स्टाइल किसी जिन स्टाइल चेंज करवा सिंपल ओके देखो स्टाइल चेंज होके बहुत सारा स्टाइल अच्छी स्टाइल चेंज हम सब तो आप एरो बटन उपर क्लिक करके आप बहुत सारा स्टाइल ये बहुत सारा स्टाइल आपको मिल जाए जोटा भी स्टाइल देखा चाहिए नेक्स्ट क्रिएट स्टाइल क्रिएट स्टाइल उपर क्लिक करके आप किसी स्टाइल ना किसी स्टाइल देखिए तार ना आप रखिपारे सिंपल
नेक्स्ट एटी क्लियर फॉर्मेटिंग और मैंने क्लियर फॉर्मेटिंग मारे मैंने जहाँ भी फॉर्मेट आम पड़ी से सब क्लीयर हो अप्लाई स्टाइल मैंने आप नॉर्मली किसी अलग स्टाइल मॉडिफाई स्टाइल पर क्लिक करके आप किसी अलग किसी स्टाइल डिजाइन चेंज करेंगे आप हिसाब से किमी कौन स्टाइल देवा चाहते कौन करते हैं आप निजे हिसाब से मॉडिफाई करेंगे मैंने किसी गोटे स्टाइल बनैले निज हिसाब से गोटे मॉडिफाई स्टाइल तैयारी कले करके से फंड सेव कर रखिए तो से फंड पकड़े आप सब जगह से स्टाइल आसो तो आप हिसाब से आप मॉडिफाई करके तैयारी करेंगे ओके सिंपल स्टाइल काम से आउ कौन ये आप क्लिक करके आप एका जिन ऑप्शन आसो आप स्टाइल उपरे जानपर जो एरो बटन उपरे क्लिक करके आई ऑप्शन ही आसो सब जिन जानपर ओके नेक्स्ट यहाँ आएगा एडिटिंग लास्ट ऑप्शन आम एडिटिंग एडिटिंग कौन कि एडिटिंग है सिंपल फास्ट है फाइंड फाइंड उपरे क्लिक करुँ ओके नॉर्मली अलग आसला तो फाइंड उपरे क्लिक करुँ फाइंड उपरे क्लिक कले आम धर ये किसी भी वार्ड आम फाइंड कराया चाहूँचे तो मैं स्टाइल को क्लिक कर हटे दी तो किसी वार्ड स्टाइल फाइंड कराया चाहूँ तो नॉर्मली वीडियो वी आई डी ई ओ वीडियो जितनी भी जगह वीडियो लिखाई से सब खोजिक फाइंड हो पड़ा देखो ये जगह चार्ट जगह वीडियो लिखा है तो वीडियो सब पड़ा ये पांचटा जगह यहाँ ये पांच जगह वीडियो लिखा है वीडियो पड़ा सिंपल फाइंड करने किसी भी वार्ड द्वारा फाइंड कराया चाहूँ तो यहीपर फाइंड कराव आईटी आप रिजल्ट भी देखा कौन सब रोचे रिजल्ट ओके आपन हेडलाइन हेडलाइंस रही पेज को पेज रोचे को पेज पेज सब रोचे से पेज भी आप देखे धर आम शहेटा खंडे पेज अच्छी तो को पेज सब से वार्ड अच्छे से देखेद रिजल्ट रिजल्ट सब ये आप शो करेंगे ओके नेक्स्ट से फाइंड ऑप्शन भितर एडवांस फाइंड एडवांस फाइंड मैंने ये आप नॉर्मली जाएंगे किसी फाइंड करेंगे देखते से भिड ही अच्छी फाइंड कली ओके फाइंड फाइंड नेक्स्ट नेक्स्ट तो आप नॉर्मली गोटे फाइन नेक्स्ट उपर नेक्स्ट करेंगे कौट कौट अच्छी से सब वार्ड पर जीव तो आप चाहिए ये चेंजेस करेंगे ओके नेक्स्ट ऑप्शन go to माने है कि आपन थोड़ा पेज को पेज रु को पेज को किवा को लाइन को जो चाहिए तो सही सब जिनसे यूज कर पारिबे ओके सिंपल कंप्लीट ओके से पेज से पेज नेक्स्ट सिलेक्ट सिलेक्ट माने सिलेक्ट ऑल करया चाहिए सिलेक्ट ऑल ऑब्जेक्ट सिलेक्ट ऑल माने सब सिलेक्ट है सिलेक्ट ऑब्जेक्ट माने ऑब्जेक्ट किसी आम थी मैंने किसी ये ऑब्जेक्ट किसी देखिए फोटो फोटो किंवा किसी इमोजी इमोज देते से सब ऑब्जेक्ट से सब सिलेक्ट हो सिलेक्ट ऑल टेक्स्ट विथ सिमिलर फॉर्मेटिंग सब टेक्स्ट सिमिलर फॉर्मेट जो अच्छे से टेक्स्ट ही सिलेक्ट हो ओके सिंपल नेक्स्ट हो सिलेक्ट ऊपर जाइए आम सिलेक्ट पेन पेन मैंने किसी पेन जो यूज कराए धर किसी एम एस वार्ड में प्रोग्राम प्रोजेक्ट कराऊँ जोटी की आमर किसी पेन दरकार होगा कि आम किसी पेन साहब अंडरलाइन देखा चाहते किसी चिन्ह देखा चाहते गार देखिए जाना चाहते तो से पेन आम सिलेक्ट हम ओके तो हाँ आउ गोटे जिनस कहते देखो ये फाइंड उपर गले फाइंड एडवांस आमको आउ गोटे जिनस तो ये आम रिप्लेस आसक्ट गो टू आस अप्सन आम फाइंड जानले रिप्लेस आस रिप्लेस कौन कि धर भिड जगह मुझे लिखी भिड जगह कौन लिखा लाइक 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 वीडियो लाइक करूँ मैं लिखुची लाइक ओके लाइक लिखिकी ये देखते रिप्लेस करुच्छे ओके रिप्लेस मारि मैंने जो खाली गोटे वीडियो वार्ड थी से गोटे जी सिलेक्ट अच्छे से ही जगह ही हम ना रिप्लेस ऑल मारि जी जगह सब वीडियो लिखाई थी से सब लाइक हो देखो येस येस रिप्लेस ऑल ओके देख जी जगह सब वीडियो लिखाई थी से सब लाइक होगा देखो देखी पार्जन ना ये देखो ये वीडियो लिखा है लाइक होगा ये वीडियो लिखा है लाइक होगा ये वीडियो लिखा है लाइक होगा सिंपल ओके तो क्लोज कर दूसरी क्लोज कर मुंडू कर दूसरी जोड़ा चला सेमती नॉर्मली सिंपल पड़ा तो आज होम टैब आम कंप्लीट फाइल होम टैब कंप्लीट करले नेक्स्ट वीडियो रे इंसर्ट टैब विषय कंप्लीट कर दवा इंसर्ट टैब भी बहुत बड़ा रोज प्रोग्राम आज विषय भल जाना पड़ो नेक्स्ट जो ड्र रहा आउ डिजाइन रहा लेआउट रहा रेफरेन्स रहा मेल रहा यहाँ टी एत दरकार पड़ेगा आपको चेस्टा करेंगे दुई तीन एपिसोड कंप्लीट कर दे तो एपिसोड 1, 2, 3 हिसाब से करेंगे चेस्टा करेंगे सब एपिसोड कंप्लीट करने तो भिडियोटा आपण केमी लगेगा मुझे आशा करें निश्चय भल लगे आउ किसी भी जब डाउट रोचे आपंकर तले निश्चय कमेंट लिखुद जहाँ भी डाउट रोचे आप कमेंट करूँ ना बिंदास्ट्री कमेंट करूँ किसी भावतु नहीं जहाँ भी मन आसे लिखुद ना किसी असुविधा ना मुझे किसी भावी कि कहीं किसी भावे जहाँ भी डाउट रोचे तले आराम से लिखुद भिडियो जब भल लगे तो लाइक जमा भी करा भूल लाइक निश्चय करके जातु लाइक करूँ चैनल के सब्सक्राइब करते करना तो यहीपर एजुकेशन भिडियो भल भिडियो जहाँ भी भिडियो देखिए शिखापी जो भी भिडियो देखिए आप किसी ना किसी शिखिकी मैंने शिखिकी ही जी से भिडियो के वेस्ट हेनी आप जो वीडियो भी क्लिक करके आप टेक्निकल सिम रे देखिबे तो निश्चय सिखिबे किछ ना किछ तो सेथिपई सिखियापई चैनल को सब्सक्राइब कर दियंतु रेड कलर बटन जो छै सब्सक्राइब करी साइड जो नोटिफिकेशन बेल आसी ताको ऑन कर देथिले मु जहां भी नेक्स्ट वीडियो अपलोड करबी आपन को नोटिफिकेशन आसी आपन किछ भी फॉलो वीडियो एजुकेशन वीडियो मिस कर परिबे नै ओडिया वीडियो आपन माने जो आसी ताव कोन कहबी भेटबा आउटे एपिसोड रे एमएस वार्ड रो तो सेतबल जाय मु रहौची नमस्कार विदा दियंतु।